ଆଚ୍ଛା ତ ଆଜି ଦେଖିଦେବା କ'ଣ ସବୁ କରେଣ୍ଟ ଆଫେୟାର ଆଜି ଆସିଛି ଲାଟେଷ୍ଟ 21। ଅନ୍ମ୍ୟୁଟ୍ କରୁନି। ଆଚ୍ଛା ତ ଆଜିର କରେଣ୍ଟ ଆଫେୟାର ଦେଖିଦେବା କେତେଟା ସବୁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଅଛି ତା ରିଲେଟେଡ୍ ମୁଁ କିଛିଟା ମେନ୍ସ କୋଶ୍ଚିନ୍ ବି ଆଟାଚ୍ କରିଦେଇଛି। ପ୍ରତି କରେଣ୍ଟ ଆଫେୟାର କେଉଁ ଟାଇପ୍ର ମେନ୍ସ କୋଶ୍ଚିନ୍ ଆସିପାରିବ, ଆଉ ଦେନ୍ ତାଙ୍କର ପ୍ରିଲିମ୍ସ କୋଶ୍ଚିନ୍ ଆଉ ଷ୍ଟାଟିକ୍ ପାର୍ଟ ବିଷୟରେ କିଛି ଆଉ। ଆଚ୍ଛା ତ କାଲିର କେତେ ସବୁ ନ୍ୟୁଜ୍ ଆମେ ଦେଖିଥିଲେ, ତମର ଦିଲ୍ଲୀ ଆଟାକ୍ ହେଲା କି ଯାହା ବି ହେଲା ଏସବୁ ଦେଖିଥିଲେ, ବମ୍ ବ୍ଲାଷ୍ଟ ହେଲା କି ତମର ଇଏ ବଟ୍ ଆଜିର ଫାଷ୍ଟ ତମର ଜିନିଷ ଅଛି ନ୍ୟାସନାଲ୍ ଆକ୍ସନ୍ ପ୍ଲାନ୍ ଅନ୍ ଦି AMR 2.0 ହେଲା। AMR 2.0 ମିନ୍ସ ଆଣ୍ଟି ମାଇକ୍ରୋବିଆଲ ରେଜିଷ୍ଟାନ୍ସ। ଆଣ୍ଟି ମାଇକ୍ରୋବିଆଲ ରେଜିଷ୍ଟାନ୍ସ କ'ଣ? ଫାଷ୍ଟ ତମେ ଦେଖିବା କି ଏଟା ନ୍ୟୁଜ୍କୁ କାହିଁକି ଆସିଥିଲା। ଡକ୍ଟର ଦେଶମୁଖ Mandavia launched the action plan on the antimicrobial resistance, okay, 2.0 for the period of 2025 to 2029. This success, the NAPAMR जो आमर बाहर 1.0 कि 2017 ରୁ 2021 ଭିତରେ जोटा थिला से ताको माने कैस्केड करके ये आसी तमर किए नेशनल एक्शन प्लान ऑन AMR 2.0। देन एथर आमर टिके कोन की हाइलाइट्स अछि ना वन हेल्थ अप्रोच जोटा कि इंडिकेट एबे जो आमर देखुतबा कि वन वर्ल्ड और वन हेल्थ माने कोन सबू ह्यूमन आउ एनिमल्स को जेमती कनेक्ट करके आम चलियो, कारण किसी रोग तांको आम पाखक आसुची आउ किसी रोग आम तांको पाखक जाउची। एंड द स्ट्रेटेजिक माने स्ट्रेटेजिक प्रायोरिटी होची फोकसेस ऑन द इफेक्टिव सॉरी इट फोकसेस ऑन द इफेक्टिव पड़गला बेटा it focuses on the effective contaminants, optimizing antibiotic uses, then strengthening the surveillance network. Funding होची specific budgetary allocations for the state level implementation plan। तार किसी specific budget माने आशा allocations आ पाई। then AMR definition होची when microorganisms evolve and stop responding to the medicines। ठीक अछि। the global initiative होची WHO's GLASS ग्लोबल एंटीमाइक्रोबियल रेजिस्टेंस एंड यूज सर्वेलेंस सिस्टम जोटा कि तुम वर्ल्ड वाइड चलती जोटा कि WHO चलती तुम एंटीमाइक्रोबियल रेजिस्टेंस रेड लाइन कैंपेन कौन इंडियाज अवेयरनेस कैंपेन ऑन प्रॉपर यूज ऑफ द एंटीबायोटिक मार्क विथ ए रेड लाइन। ओके देन तुम जिनस हो कि तुम टिके रह अबे क्लास हो जो पार्टी जिले के हो कथा होते आछते हो ना बाहर को जाए। अच्छा देन तमर आम जानले कि 2.0 कौन एटा न्यूज रे एथिपाई आसथिला ना हमर डॉक्टर मानसुक मालदिव्य गोटे लॉन्च करचंती नेशनल एक्शन प्लान एंटी माइक्रोबियल रेजिस्टेंस ऊपर। अच्छा तो एंटी माइक्रोबियल रेजिस्टेंसटा एक्चुअली कौन जमती मुझे तुमको आगुरी कही कि तुम जो टाइम एंटीबायोटिक खाऊच धर तुमको नहीं डॉक्टर देते ज्वर पर 5 दिन एंटीबायोटिक तो तुम 3 दिन एंटीबायोटिक मेडिसिन खाई सारा पर तुम ज्वर छाड़गला देन जो नेक्स्ट 2 दिन रहा तुम एंटीबायोटिक खाइल ना बट तुम कोर्स जो 5 दिन जाए थी तुम डॉक्टर से चेकअप वाइज देते कि तुमको 5 दिन पे एंटीबायोटिक दरकार बट 3 दिन पर मो ज्वर कमीगला ठीक है तो मुझे मेडिसिन खाइली ना तो से जो दुटा 2 दिन मेडिसिन मु खाइनी से अल्प किसी जीवाणु तुम बैक्टेरिया हो जी भी तुम देह हो से बंची जाती बंची सारा पर तुम जो टाइम रे से जो छाड़देल बिना मेडिसिन खाई से इवल्व हो जाती
ମାନେ ନେକ୍ସଟ ଟାଇମ୍ ତୁମେ ଯଦି ସେ ଆଣ୍ଟିବାୟୋଟିକ୍ଟାକୁ ଖାଇବ ସିଏ ଆଉ ମାନିବେନି, କାରଣ ସେ ଇଭଲ୍ଭ ହେଇଯାଇଥିବେ। ସେଇ ଯୋଗୁଁ ତ ଟିବି ଉପରେ ଆଜିକାଲି ଏତେ ସାରା କୋଶ୍ଚେନ୍ ଆସୁଛି, ମାନେ କି ତମ ଟିବି ଯେଉଁ ହେଉଛି ସେ ଟିବି ତମର ମାନେ କହିଲେ ନା କେତେ ଯେଉଁ ମଲ୍ଟି ଡ୍ରଗ୍ ରେଜିଷ୍ଟାନ୍ସ ବି ଅଛନ୍ତି, ସେ ମଲ୍ଟି ଡ୍ରଗ୍ ରେଜିଷ୍ଟାନ୍ସ ସେମାନେ ଏମିତି ହିଁ ହେଉଛନ୍ତି। ଥରେ ଗୋଟେ ମେଡ଼ିସିନ୍ ଖାଇଦେଲା ପରେ ସେମାନେ ତା ନିଜ ଭିତରେ ଆଣ୍ଟିଡୋଟ୍ ତିଆରି କରିଦେଲେ। ତ ନେକ୍ସଟ ଟାଇମ୍ ତୁମେ ଯଦି ଆଣ୍ଟିବାୟୋଟିକ୍କୁ ଖାଇବ, ସେ ଆଣ୍ଟିବାୟୋଟିକ୍ ତୁମର ଆଉ କିଛି କାମରେ ଆସିବ ନାହିଁ। ଆକୁ ହିଁ ତୁମର କହନ୍ତି ଆଣ୍ଟି ମାଇକ୍ରୋବିଆଲ ରେଜିଷ୍ଟାନ୍ସ। ଆଉ ଆକୁ କମିବା ପାଇଁ ତୁମର ନ୍ୟାସନାଲ୍ ପ୍ଲାନ୍ ଆସୁଛି, ଯେଉଁଟାକି ତାର 1.0 ଥିଲା 2017ରୁ 2021 ଯାଏଁ। ଦେନ୍ ତୁମର 2025ରୁ 2019 ଯାଏଁ ତୁମର ସେକେଣ୍ଡ ଫେଜ୍ ଷ୍ଟାର୍ଟ ହେଇଛି, ଦ୍ୟାଟ୍ ଇଜ୍ ଦ 2.0। ଆମ ପାଇଁ ଏଥିରେ ପ୍ରିଲିମ୍ସ କ୍ୱେଶ୍ଚିନ୍ କେମିତି ଆସିପାରେ ନା, ୱିଥ୍ ରିଫରେନ୍ସ ଟୁ ଦି ଆଣ୍ଟି ମାଇକ୍ରୋବିଆଲ ରେଜିଷ୍ଟାନ୍ସ କନସିଡର ଦି ଫଲୋଇଂ ଷ୍ଟେଟମେଣ୍ଟ। The AMR occurs only in the bacteria and not in the virus and the fungi. ତେଣୁ ଆମକୁ ଟିକେ ପ୍ରପରଲି ବ୍ୟାକ୍ଟେରିଆ, ଫଙ୍ଗାଇ, ଭାଇରସ୍ ସମସ୍ତଙ୍କ ଦ୍ୱାରା ହୁଏ। Then one health approach is key strategy to the India SNAP. Okay, the red line campaign advocate for over the counter sale of the antibiotics. এটা ନୁହଁ, କାରଣ ରେଡ୍ କ୍ୟାମ୍ପେନ୍ ହୁଏ ଆମର ପ୍ରପର ୟୁଜ୍ ଅଫ୍ ଆଣ୍ଟିବାୟୋଟିକ୍, ନଟ୍ ଦ କାଉଣ୍ଟର ସେଲ୍ ଅଫ୍ ଦି ଆଣ୍ଟିବାୟୋଟିକ୍ସ ହେଲା। ତାପରେ ତୁମର ମେନ୍ସରେ ଏ ଲେବୁଲ୍ରେ କୋଶ୍ଚିନ୍ କେମିତି ଧର ଆସିଲା, ଯଦି ତୁମର ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ଉପରେ 250 ୱାର୍ଡସ୍ ଭିତରେ ତୁମେ ଲେଖ ତାକୁ। ଫାର୍ଷ୍ଟ ଜିନିଷ ହେଉଛି କି ତୁମର ଆଣ୍ଟି ମାଇକ୍ରୋବିଆଲ ରେଜିଷ୍ଟାନ୍ସ ଯେଉଁ ରହୁଛି AMR ଇଜ୍ ଏ ସାଇଲେଣ୍ଟ ପାଣ୍ଡେମିକ୍ that threaten the global health security. Discuss the key pillar of India's National Action Plan of 2.0 and the challenges in its implementation. ତମର ଆ ଭିତରେ କ'ଣ କ'ଣ କି ପିଲାର ରହୁଛି, ଆଉ ତମର ଚ୍ୟାଲେଞ୍ଜେସ୍ କ'ଣ କ'ଣ ରହୁଛି ଆର ଇମ୍ପ୍ଲିମେଣ୍ଟେସନ୍ ପାଇଁ, ତାକୁ ତମେ ମୁଁ ଆକୁ ଏଥିରେ ପୁରା ଏଠି ଯେଉଁ ଓନ୍ଲି ଲେଖା ହେଇଛି, ଏଠି ଓନ୍ଲି ତାର ପାର୍ଟ ଦି ଟାଇପ୍ ଅଫ୍ କି ତମର ଜିନିଷ ମନେ ରଖିବା ପାଇଁ ଫର୍ ଦି ପ୍ରିଲିମ୍ସ ପ୍ରପୋଜ୍ ହେଲା। ବଟ୍ ତମେ ଯେତେବେଳେ ମେନ୍ସକୁ ଜିନିଷ ଆସିବ, ସେ ମେନ୍ସ ପାଇଁ ତମକୁ କ'ଣ କ'ଣ ସବୁ ଦେଖିବାକୁ ପଡ଼ିବ ହେଲା। ଫାର୍ଷ୍ଟ ଜିନିଷ ହେଉଛି କି ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ଇଜ୍ ଏ ସାଇଲେଣ୍ଟ ପାଣ୍ଡେମିକ୍ ଦ୍ୟାଟ୍ ଥ୍ରିଟେନ୍ ଗ୍ଲୋବାଲ୍ ହେଲ୍ଥ ସିକ୍ୟୁରିଟି। ଓକେ, but discuss the key pillar in the India's National Action Plan 2.0। ତ ତମେ ଏବେ ଜାଣିପାରିଲ କି ତମେ ପ୍ରିଲିମ୍ସ ଆଉ ମେନ୍ସ ପାଇଁ ତମେ କେମିତି ପଢ଼ିବ। ନ୍ୟାସନାଲ୍ ଆକ୍ସନ୍ ପ୍ଲାନ୍ 2.0 ମୁଁ ଜାଣିଲି ଦ୍ୟାଟ୍ ଇଜ୍ ମାଇ ପ୍ରିଲିମ୍ସ ପାଇଁ ଇମ୍ପୋର୍ଟାଣ୍ଟ, ବଟ୍ ଯଦି ମୁଁ ମେନ୍ସରେ ଲେଖିବି, ମୁଁ ଏବେ ଇଣ୍ଡିଆସ୍ ନ୍ୟାସନାଲ୍ ଆକ୍ସନ୍ ପ୍ଲାନ୍କୁ ଦେଖିବି କି ତାଙ୍କର କି ପିଲାର ସବୁ କ'ଣ କ'ଣ ଅଛି। ଦେନ୍ ଦି ଚ୍ୟାଲେଞ୍ଜେସ୍ ଇନ୍ ଇଟ୍ ଇମ୍ପ୍ଲିମେଣ୍ଟେସନ୍, କି ପିଲାରକୁ ଦେଖି ସାରିଲା ପରେ ତାଙ୍କର ଚ୍ୟାଲେଞ୍ଜେସ୍କୁ ମୁଁ ଦେଖିବି। ଚ୍ୟାଲେଞ୍ଜେସ୍ କ'ଣ କ'ଣ ଆସିବ କି ତମର ଧର ତମେ ମାନେ ସବୁର ପ୍ରାୟ ଚ୍ୟାଲେଞ୍ଜେସ୍ ତମର ଫାଷ୍ଟ ପଲିଟିକାଲ୍ ଟୁ ଷ୍ଟାର୍ଟ କରିକି ତମର ଇକୋନୋମି ଯାଏ। ତମର ବଜେଟ୍ରେ ତାକୁ ଠିକ୍ ଠାକ୍ ଆଣିବା ଦରକାର, ତାକୁ ଠିକ୍ସେ କ୍ୟାମ୍ପେନ୍ ହେବା ଦରକାର, ତାକୁ ମାନେ କ'ଣ ଡକ୍ଟରମାନେ ଦେବା ପୂର୍ବରୁ ପ୍ରପରଲି ପେସେଣ୍ଟମାନଙ୍କୁ ବୁଝିବା ଦରକାର କି ଆକ୍ଚୁଆଲି ଏମିତି ଗୋଟେ ଆଣ୍ଟିବାୟୋଟିକ୍ ଏମିତି ଯେଉଁ ଆସୁଛି ବୋଲି, ତ ତମେ କୋର୍ସ ଖତମ କର ବୋଲି। ଇଏ ତ ଚ୍ୟାଲେଞ୍ଜେସ୍ର ଇମ୍ପ୍ଲିମେଣ୍ଟେସନ୍ ତମେ ତାକୁ ଲେଖିବ ତମ ପ୍ଲାନ୍ ୱାଇଜ୍। ବସ୍ ତମର ମେନ୍ କାମ ହେଲା ଆଜି ଇଣ୍ଡିଆସ୍ ନ୍ୟାସନାଲ୍ ଆକ୍ସନ୍ ପ୍ଲାନ୍ 2.0 କ'ଣ, ନ୍ୟାସନାଲ୍ ମାନେ ଇଣ୍ଡିଆର ନ୍ୟାସନାଲ୍ ଆକ୍ସନ୍ ପ୍ଲାନ୍ କ'ଣ ଥିଲା, ତାଙ୍କର କି ପିଲାର ମାନେ କ'ଣ, ତାର ଫିଚର୍ ସବୁ କ'ଣ କ'ଣ ଅଛି। ଇଣ୍ଡିଆନ୍ ନ୍ୟାସନାଲ୍ ଯେଉଁ ନ୍ୟାସନାଲ୍ ଆକ୍ସନ୍ ପ୍ଲାନ୍ ଯେଉଁ ବାହାର କରିଛି, ତାର କି ଫିଚର୍ ସବୁ କ'ଣ କ'ଣ ଅଛି ହେଲା। ଯେମିତି ତମେ କହିପାରିବ ଦ୍ୟାଟ୍ ଇଜ୍ ଦି ୱାନ୍ ହେଲ୍ଥ ଆପ୍ରୋଚ୍, ନହେଲେ ତାର ଷ୍ଟ୍ରାଟେଜିକ୍ କ'ଣ ପ୍ରାୟୋରିଟିଜ୍, ନହେଲେ ତାର ଫଣ୍ଡିଂ କେମିତି କ'ଣ ଆସୁଛି। ଦେନ୍ ତମର ବାକି ସାରା ଜିନିଷ ଯାହା ତମର ଏକ୍ସଟ୍ରା ଆଡ଼୍ ଅନ୍ କରିବ ତମର ମେନ୍ସ ଲେଭେଲ୍ ପ୍ରିପାରେସନ୍ ପାଇଁ ହେଲା। ବାସ୍ ତୁମକୁ ଏଇଟା ଦେଖିବାକୁ ଚାହୁଁଥିଲେ ଏଇ ଯେଉଁ ଆଜିର କରେଣ୍ଟ ଆଫେୟାର୍ ସ୍ଲାଇଡ଼୍ରେ, କି ଦେଖ କି ତୁମ କରେଣ୍ଟ ଆଫେୟାର୍ରୁ କୋଶ୍ଚିନ୍ଟା କେଉଁ ଟାଇପ୍ର ହେଇପାରିବ। କାରଣ ଆମର ଏଇ ଯେଉଁ ୟୁପିଏସ୍ସି କି ଓପିଏସ୍ସି ରିଲେଟେଡ଼୍ ହଉ, କରେଣ୍ଟ ଆଫେୟାର୍ ରିଲେଟେଡ୍ ଲଙ୍ଗ୍ କୋଶ୍ଚିନ୍ ଗୁଡ଼ା ଏମିତି ହେଇକି ଆସେ ହେଲା। ଧର ତମର ତମେ ପଢ଼ିଦେଲ ଟୋଟାଲ୍ କ'ଣ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କି ଯାହା ବି, ତ ପଲିଟିକ୍ସ ସଇଲା ସବୁ, କନଷ୍ଟିଟ୍ୟୁସନ୍ ଇଜ୍ ଖତମ, ବଟ୍ ତମର କୋଶ୍ଚିନ୍ ଆସିଥିବ କି ଆଣ୍ଟିବାୟୋଟିକ୍ ଆଣ୍ଟି ମାଇକ୍ରୋବିଆଲ୍ ରେଜିଷ୍ଟାନ୍ସ କ'ଣ, ବା ଏଇଟା ଗୋଟେ ସାଇଲେଣ୍ଟ ପାଣ୍ଡେମିକ୍, ତ ତାର କି ପିଲାର ଆଉ ତାର ଚ୍ୟାଲେଞ୍ଜେସ୍ ବିଷୟରେ ତମେ ଡିସ୍କସ୍ କର। এই টাইপের কোশ্চেন আসব। দেন তোমার হচ্ছে প্রধানমন্ত্রী ফসল বীমা যোজনা, এটা হচ্ছে গোটে ওয়াইল্ড লাইফ কভরেজ। এটা কম হয়েছে না, প্রধানমন্ত্রী ফসল বীমা যোজনা উইল নাও এক্সটেন্ড কভরেজ টু crop losses caused by the wild animals attack starting Kharif 2026. This addresses a long-standing demand of the farmers in the buffer zones. Buffer zones କ'ଣ? Buffer zones ହେଉଛି ଧର ତମର ଗୋଟେ ନ୍ୟାସନାଲ୍ ପାର୍କ ଅଛି କି ତମର ଯାହା ଅଛି, ଯେଉଁଠି ଲୋକ ରହୁଥିବେ। ଯେମିତି ତୁମେ କ'ଣ କହିଥିଲି ବଫର୍ ଷ୍ଟେଟ୍ କ'ଣ, ଦୁଇଟା ଷ୍ଟେଟ୍ ଭିତରେ ସେ ହେଉଛି ଗୋଟେ ଷ୍ଟେଟ୍, ତାକୁ କୁହନ୍ତି ବଫର୍ ଷ୍ଟେଟ୍ କୁହାଯାଏ। ସେଇଭଳିଆ ବଫର୍ ଜୋନ୍ ଦୁଇଟା ଯାକ
ହାବିଟାଟ୍ ଭିତରେ ଧର ଏଠି ଲୋକ ରହୁଛନ୍ତି, ଏଠି ଗୋଟେ କ'ଣ ନ୍ୟାସନାଲ୍ ପାର୍କ କି ଗୋଟେ କ'ଣ ଭଲ ଜିନିଷ ଅଛି, ତ ତାର ତାର ଇଏ ସବୁ ଛାଡ଼ିକି ତାର ଏମିତିଆ ପାର୍ଟ ଯେଉଁଟାକି ନ୍ୟାସନାଲ୍ ପାର୍କ ଆଉ ଲୋକମାନେ ବହୁତ ୟୁଜ୍ କରୁଥିବେ, ତାକୁ ବଫର୍ ଜୋନ୍ କୁହାଯାଏ। ତ ଦିସ୍ ଆଡ୍ରେସ୍ ଏ ଲଙ୍ଗ୍ ଷ୍ଟାଣ୍ଡିଂ ଡିମାଣ୍ଡ ଫର୍ ଫାର୍ମର୍ସ ଇନ୍ ଦି ବଫର୍ ଜୋନ୍। ଓକେ, ମାନେ ତାପରେ ସ୍କିମ୍ ଡିଟେଲ୍ସରେ କ'ଣ ଅଛି ତମର ଏଥିରେ ଆଡ୍ ଅନ୍ କଭରେଜ କ'ଣ ହେଇଛି। ଦିସ୍ ଇଣ୍ଟ୍ରୋଡ୍ୟୁସ୍ଡ as an add-on feature, meaning state can choose to notify this specific risk based on the local requirement by state। ତାଙ୍କର ରିସ୍କକୁ ସ୍ପେସିଫାଏ କରିବା ନିହାତି ଆବଶ୍ୟକ, ଏଟା ଷ୍ଟେଟ୍ର କର୍ତ୍ତବ୍ୟ। ପ୍ରିମିୟମ୍ କ'ଣ ଦିଆହେଉଛି ନା ଫାର୍ମର୍ସ ମାନଙ୍କୁ ଦିଆହେଉଛି। ଫାର୍ମର୍ସ ପେ 2% ଖରିଫ ପାଇଁ, ଯେମିତି ତ ଆଗରୁ ବି କହିଥିଲି କି ଫସଲ ବୀମା ଯୋଜନାରେ ତମର ଖରିଫ ପାଇଁ 2%, ରବି ପାଇଁ 2.1%, ଆଉ ହର୍ଟିକଲଚର ପାଇଁ 5% ତମର ଗଭର୍ଣ୍ଣମେଣ୍ଟ ଦେବ। and balance is split between the center and the state ହେଲା। ତ ଏଟା ଗୋଟେ ତମର ସେଣ୍ଟ୍ରାଲ ସ୍ପନ୍ସର ସ୍କିମ୍। ତ ଭଲେଣ୍ଟାରୀ ଦିସ୍ ସ୍କିମ୍ ଇଜ୍ ଭଲେଣ୍ଟାରୀ ଫର୍ ଅଲ୍ ଫାର୍ମର୍ସ, ଲୋନ୍ ଆଉ ନନ୍ ଲୋନ୍ ଦୁଇ ଜଣଙ୍କର। ରିଡ୍ୟୁସ୍ ତାର ସିଗ୍ନିଫିକାନ୍ସରେ ତମେ କ'ଣ ଲେଖିପାରିବ, ରିଡ୍ୟୁସେସ୍ ଦି ହ୍ୟୁମାନ୍ ୱାଇଲ୍ଡ ଲାଇଫ୍ କନଫ୍ଲିକ୍ଟେଡ୍ ଫ୍ରିକ୍ସନ୍ ବାଇ ପ୍ରୋଭାଇଡ଼ିଂ ଫାଇନାନ୍ସିଆଲ୍ ସେଫ୍ଟି ନେଟ୍ସ, potentially reducing the retaliatory killings of the animals। ମାନେ ଯେଉଁଗୁଡ଼ା ଧର ଗୋଟେ ବାରା ଆସିଗଲା, ଗୋଟେ ବାରା ଧର ଗୋଟେ ଜଙ୍ଗଲରେ ପଶିକି ତାଙ୍କର ବିଲରେ ପଶିକି ସବୁ ଖାଇଦେଲା, ଖାଇସାରିଲା ପରେ କ'ଣ ସିଷ୍ଟମ୍ ହେବ, ଆଇଦର ଲୋକମାନେ ତାକୁ ମାରିଦେବେ କି ତାଙ୍କ ସହିତ ଏମିତି କନଫ୍ଲିକ୍ଟ ହେବ। ଯଦି ହାତୀ ପଶିଥିବ ତ ହାତୀର ମଣିଷଙ୍କ ଝଗଡ଼ା ହେଇଯିବ, କାରଣ ସିଏ ତାଙ୍କ ଫସଲ ଆସି ଖାଉଥିବ, ଯାଉନଥିବେ। ତ ସେଇସବୁ ଜିନିଷକୁ କମେଇବା ପାଇଁ ଏଇଭଳିଆ ସବୁ ଜିନିଷ ଆସୁଛି କି ତମର ଆନିମଲ୍ଙ୍କ ପାଇଁ ତମର ଏମିତିଆ ଫସଲ ନଷ୍ଟ ହେଇଯାଉଛି, ଯଦି ତମର ଏଠି ଯଦି ମୁଁ ବି କିଛି ଫଣ୍ଡିଂ ଦେଇଦେଉଛି, ଦୁଇଆଡ଼ୁ ସୁବିଧା ହେବ। ଆଇଦର ସେ ଯେଉଁ ଅଛି ଆନିମଲ୍ ଲାଇଫ୍ ଲସ୍ ହେବନି, ପ୍ଲସ୍ ତମର କିଛିଟା କଭରେଜ ହେଇଯିବ। ତେଣୁ ଏବେ ଫସଲ ବୀମା ଯୋଜନାରେ ତମର ଯେଉଁ ୱାଇଲ୍ଡ ଲାଇଫ୍ ଆନିମଲ୍ ପାଇଁ ଯଦି ତମର ଫସଲ ନଷ୍ଟ ହେଇଥିବ, ଏବେ ତାର କଭରେଜ ବି ଏଥିରେ ଆପ୍ଲିକେବୁଲ୍। तो रिगार्डिंग द फसल मंत्री बीमा योजना, प्रधानमंत्री बीमा फसल योजना, कंसिडर द फॉलोइंग। इट इज मैंडेटरी फॉर ऑल फार्मर्स availing institutional loans नुहटा। इट कवर्स द पोस्ट हार्वेस्ट लॉस, एटा मन रखि ये सब बेले तुम पोस्ट हार्वेस्ट लॉस को काउंटिंग करे। गोटे होगला जिनस केते कौन लॉस है गवर्नमेंट दब, एटा आगुरी दिएनि। दिस इज ए कैप ऑफ द प्रीमियम सब्सिडी प्रोवाइडेड बाय द गवर्नमेंट ना, एटा एमती नुह। तो आंसर तो लिखिदेजी ये, बट जिनसा या तापर जदि गोटे मेन्स क्वेश्चन को जीव, ह्यूमन वाइल्ड लाइफ कॉन्फ्लिक्ट पोजेस ए सिग्निफिकेंट threat to the agricultural stability, evaluate the effectiveness of the integrating wildlife attacks coverage into the crop insurance scheme like PMFBY, evaluate the effectiveness of integrating wildlife माने अटैक कवरेज इनटू क्रॉप इंश्योरेंस स्कीम लाइक पीएम 150 वार्ड भीतर लेख हला। तो देख तुम क्वेश्चन कौन थिला, क्वेश्चन तुम थिला कि तुम गोटे फास्ट आसला प्रधानमंत्री फसल बीमा योजना विषय गोटे आसला न्यूज। कौन है न्यूज कि तुम क्रॉप लॉस जो हो जाऊँ तुम एनिमल्स सी भी तुम जो खरीफ 2026 आसो से लसेस भी से कवर हम। तो मेन्स कौन आसला कि कॉन्फ्लिक्ट तो होची, एटा गोटे सिग्निफिकेंट थ्रेट टू योर एग्रीकल्चर, बट इवालुएट द इफेक्टिवनेस ऑफ इंटीग्रेटिंग वाइल्ड लाइफ अटैक कवरेज इनटू द क्रॉप इंश्योरेंस। कि मु जदि ए जो वाइल्ड लाइफ अटैक कवरेजटा को जदि मु हेल्थ इंश्योरेंस ऊपर आड ऑन कर दउची, तो आर इफेक्टिवनेस केते मते तमे देखाओ हला। एटा तुम 150 वार्ड भीतर लिखिबो कि ए जो लॉटा तुम गवर्नमेंट आनिला आर इफेक्टिवनेस केते। इफेक्टिवनेस माने तुम एट सब लिख पारिबो। धर तुम सिग्निफिकेंस रे मोटे गोटे पॉइंट लिखि देछि, दैट इज रिड्यूसेस द ह्यूमन वाइल्ड लाइफ कॉन्फ्लिक्ट फ्रिक्शन बाय प्रोवाइडिंग द फाइनेंशियल सेफ्टी नेट्स एंड पोटेंशियली रिड्यूसेस द रिटालिएटरी किलिंग्स ऑफ द एनिमल्स। किछ एनिमल्स कर किलिंग बंद हो जिवो, तुमको किछ फाइनेंशियल सेफ्टी मिल जिवो। तापर तुम जो फसल आज जो तुम लॉस हो गला तुम मेन ह्यूमन माने आगुरी एमती नथिला ना, तुम थोड़ा कौन फसल को एनिमल नष्ट कर दूसरी तुमको ताप किसी भी कवरेज मिलू नथिला। तो से जो गवर्नमेंट देखला कि माने आ द्वारा बहुत असुविधा होची। असुविधा कौन, आइदर तुम माने जो भी धर जंगली जंतु मैंने अच्छा, धरे हाथी मैंने सब फसल खाइबा आसि जो बफर जोन को हाथी मैंने सब फसल खाइबा आसि कौ दिन शीत दिन में,
बट ताको जदि गोटे गवर्नमेंट नोटिस न करे लसेस तो होଉଛି गोटे ना गोटे आड़ू लसेस तो होଉଛି जदि लसेस होଉଛି दी आड़ू लसेस होଉଛି आइदर तुमर फसल खाଉଛି से देन तुमर पैसा गवर्नमेंट दब माने ତମେ ଯେଉଁ ପଇସା ଗଭର୍ଣ୍ଣମେଣ୍ଟରୁ ସବସିଡ଼ି ଆଣିକି ଇଏ ଆଣିକି ଏଠି ଲଗେଇଛ ତମର ବି ଲସ୍ ହେବ ତମର ଆନିମଲ୍ର ବି ମାନେ ତାକୁ ସେ ଖାଇଲା ତ ଫସଲ ହେଲା ଲସ୍ ଦେନ୍ ତମର ଆଉ ଆନିମଲ୍ସଙ୍କର କମ୍ପ୍ଲିଟ୍ ହେଇଯିବ ଯଦି ସେ ବହୁତ ସାରା ଜମି ଖାଉଛି ତମେ ଦେଖୁଛ ତମେ ଫରେଷ୍ଟ ବିଭାଗ ଡାକିବ କି ତାକୁ ଲୋକ ଢେଲା ପଥର ମାରିବେ ସବୁ ତ ସେସବୁ ଜିନିଷକୁ ବନ୍ଦ ପାଇଁ ଏଇଭଳିଆ ମାନେ ଏଇ ଯେଉଁ ଲେଖିନି କି ଇଟ୍ ଇଜ୍ ଏ ରିଟାଲିଏଟୋରୀ କିଲିଂ ଆନିମଲ୍ସଙ୍କର ବନ୍ଦ ପାଇଁ ଏସବୁ ଜିନିଷ ଆସୁଛି ତମର PMFBY ତମର ଏଥିରେ ଖରିଫ ପାଇଁ 2% ରବି ପାଇଁ 1.5% ହର୍ଟିକଲଚର ପାଇଁ 5% ତମର ନିର୍ଦ୍ଧାରିତ ହେଇଛି ଆଉ ଯେଉଁ 2026ରୁ ଆମର ଆସିବ ତମର ଆନିମାଲ କିଲିଂ ପାଇଁ ଯେଉଁଟା ସବୁ ଲସ୍ ହେଉଛି କେତେ କ'ଣ ପରସେଣ୍ଟ ଆସୁଛି ଆମେ ଦେଖିବା ବଟ୍ ସେଇଠୁ କ୍ୱେଶ୍ଚିନ୍ ଏଇ ଟାଇପ୍ର ଆସିବ ହ୍ୟୁମାନ୍ ୱାଇଲ୍ଡ ଲାଇଫ୍ କନଫ୍ଲିକ୍ଟ ପୋଜେସ୍ ଏ ସିଗ୍ନିଫିକାଣ୍ଟ ଥ୍ରେଟ୍ ଟୁ ଦି ଆଗ୍ରିକଲଚରାଲ ଷ୍ଟାବିଲିଟି evaluate the effectiveness of integrating wildlife attack coverage into the crop insurance scheme like PMFBY ହେଲା ତେଣୁ ଏ ଜିନିଷ ଗୁଡ଼ାକୁ ଭଲସେ ଲେଖିବା ପାଇଁ ଜିନିଷ ଗୁଡ଼ାକୁ ତମର କ'ଣ ବୁଝିଗଲା କି ତମେ କ'ଣ କ'ଣ ଲେଖିବ ଏଥିରେ ବଟ୍ ମୋର ଏବେ ଜିନିଷ ହେଲା କି ମୋତେ ମୋ ଉପରେ ସାର୍ ଟିକେ ଆଜି କଷ୍ଟ ପିପିଟି ନାହିଁ କି? କ'ଣ ଆଜି ପିପିଟି ନାହିଁ କି? ଏଇଟା ପିପିଟିଟା ବା ସାର୍ ଆଜି ସ୍ଲାଇଡ୍ସ ନାହିଁ କି? କିଛି ତ ଶୋ ହଉନି। ସ୍ଲାଇଡ୍ ଦେଖାଉନି ଆରେ ତମେ ତ କହୁନ ତ ନା ଆପଣ ସେୟାର କରୁନାହାନ୍ତି। ତମେ ତ କହୁନ ଯେତେବେଳେ ମୋତେ ବକର ବକର ହେଉଛି ମୋର ଖିଆଲ ନାହିଁ ମୁଁ ସେଇଆ କହୁଛି ଆଉ ମୁଁ ଆଜି ଦୁଇଟା ପଢ଼େଇ ସାରିଲିଣି କୋଶ୍ଚିନ୍ ହଉ ଏଠୁ ତ ତମେ ଦେଖିଲ ଥାର୍ଡଠୁ ତାର କୋଶ୍ଚିନ୍ ଆନାଲିସିସ୍ ତମେ ଦେଖିବ ଆଉ ହେଲା ଏଇଟା ତମର ଏ ପିପିଟା ତମକୁ ମୁଁ ଦେବି ତମର ଖାଲି ଯାଇଛି PMAY ୱାଇଲ୍ଡ କଭରେଜ ଶୁଣିଲେ ତ ସବୁ ଏଠୁ ଖାଲି ଟିକେ ଦେଖିଦେବ ଆଉ ନ୍ୟାସନାଲ୍ ଆକ୍ସନ୍ ପ୍ଲାନ୍ 2.0 ତମର ସାଇଡ଼୍ରେ ଗୋଟେ ପ୍ରିଲିମ୍ସ କ୍ୱେଶ୍ଚିନ୍ ଆଉ ଗୋଟେ ମେନ୍ସ କ୍ୱେଶ୍ଚିନ୍ ଯେମିତିକି ଆଣ୍ଟି ମାଇକ୍ରୋବିଆଲ ରେଜିଷ୍ଟାନ୍ସ ଇଜ୍ ଏ ସାଇଲେଣ୍ଟ ପାନାଡେମିକ୍ ଦ୍ୟାଟ୍ threaten ଗ୍ଲୋବାଲ ହେଲ୍ଥ ସିକ୍ୟୁରିଟି discuss the key pillar of the India's National Action Plan 2.0 and the challenges in its implementation okay এটা ଗୋଟେ ତମର ଗଲା କ୍ୱେଶ୍ଚିନ୍ ଦେନ୍ ତମର ଏ କ୍ୱେଶ୍ଚିନ୍ ହେଉଛି ହ୍ୟୁମାନ୍ ଆଉ ୱାଇଲ୍ଡ ଲାଇଫ୍ ଭିତରେ conflict poses a significant threat to the agricultural stability ତାପରେ ତୁମକୁ ପଚାରିଲା କି ଯଦି ଏଇଭଳିଆ ସବୁ ଜିନିଷକୁ ତୁମର କୌଣସି ପ୍ରକାର ସ୍କିମ୍ରେ ଲାଇକ୍ ଯେମିତି ତୁମ PMFBYରେ ଆଡ଼୍ ଅନ୍ ହେଉଛି ତାହେଲେ ଆର ଇଫେକ୍ଟିଭନେସ୍ କେତେ ତାକୁ ତୁମେ 150 ୱାର୍ଡ଼ ଭିତରେ ଲେଖିବ cooperative societies the national cooperative policy of 2025 a new national cooperative policy is unveiled replacing the 2002 policy को ହେଲା to remaining effect from the 2025 to 2045 तो 45 25 to 45 20 ବର୍ଷ ଯାଏଁ ତମର ଏ ନ୍ୟାସନାଲ୍ କୋଅପରେଟିଭ ପଲିସି ଇଫେକ୍ଟିଭ ରହିବ ତାପରେ ପୁଣି ନୂଆ ଆସିବ ଦେଖିବା ଇଟ୍ ଆଲାଇନ୍ ୱିଥ୍ ଦି ଭିଜନ୍ ଅଫ୍ ଦି ସହକାର ସେ ସମୃଦ୍ଧି सहकार से समृद्धि है मन रखियो कि तुम नेशनल कोऑपरेटिव पॉलिसी ऑफ 2025 रो विजन थिला सहकार से समृद्धि ए वर्ष जेम तुम पकई देला फिट इंडिया कि तुम से जो आर कैंपेन कौन थिला फिट इंडिया तार कैंपेन थिला से तार कार गोटे कैंपेन थिला जो सहकार से समृद्धि विजन हूँ कार नेशनल कोऑपरेटिव पॉलिसी 2025 माने मिसिकी काम कले आमर समृद्धि हम then computerization of the PSs like linking the primary agricultural credit societies to the NABARD तमर फास्ट कंप्यूटराइजेशन कौन होची ना तमर जो सब भी रोची तमर कौन प्राइमरी एग्रीकल्चरल क्रेडिट गुडाकू नाबार्ड सहित लिंक होची ता द्वारा कौन सुविधा हम नाबार्ड तमर कौन करे तमर रूरल डेवलपमेंट काम करे एबे ता अंडर भी ए जो तमर प्राइमरी एग्रीकल्चरल क्रेडिट सोसाइटीज गुडाकू आड अन करदेले ମାନେ ତୁମ କୋଅପରେଟିଭ୍ ସୋସାଇଟି ଏବେ ଗୋଟେ ୱିଙ୍ଗ ପାଇଗଲା କା ଭିତରେ ରହିବାକୁ ଦ୍ୟାଟ୍ ଇଜ୍ ଦ ନାବାର୍ଡ଼ ତାପରେ ନ୍ୟୁ ମଲ୍ଟି ଷ୍ଟେଟ୍ କୋଅପରେଟିଭ୍ ଫୋକସେସ୍ ଅନ୍ ଦି 3 ନ୍ୟୁ ନ୍ୟାସନାଲ୍ ସୋସାଇଟିଜ୍ ଲାଇକ୍ ଅର୍ଗାନିକ୍ ପ୍ରଡ଼କ୍ଟ ସିଡ୍ସ ଆଣ୍ଡ ଦେୟାର ଏକ୍ସପୋର୍ଟ ଏଇଟା ହେଉଛି 3ଟା ନ୍ୟୁ ମଲ୍ଟି ଷ୍ଟେଟ୍ କୋଅପରେଟିଭ୍ କି ତୁମର ନ୍ୟାସନାଲ୍ ମାନେ on 3 new national societies like ଗୋଟେ organic product ଉପରେ ତମେ cooperative societies ଆସିପାରିବ seeds ଉପରେ ତାର export ଉପରେ ଏବେ ତାର 3ଟା ମଲ୍ଟି ଷ୍ଟେଟ୍ ଆସିଗଲାଣି ମଲ୍ଟି ଷ୍ଟେଟ୍ cooperative societies ମାନେ ତମେ ଚାହିଁଲେ ଏବେ କେଉଁ ଷ୍ଟେଟ୍ରେ ବି cooperative societies କରିପାରିବ
तापर इनक्लूसिविटी होची एम्फासाइज ऑन द वुमेन एंड द यूथ पार्टिसिपेशन इन द कोऑपरेटिव्स तमर कोऑपरेटिव्स कोठी अछि डीपीएसपी रो आर्टिकल नंबर 43 रो बी रे तमर कोऑपरेटिव सोसाइटीज गढ़िबा को कि स्टेट ताको करिवो सपोर्ट और स्टेट जो सब सपोर्ट करूची ए सब तार इफेक्ट नेशनल कोऑपरेटिव पॉलिसी ऑफ 2025 सहकार से समृद्धि ये सब तार कैंपेन की तार विजन है ये सब तार डीपीएसपी को इम्प्लीमेंटेशन पाई then the 97th Amendment Act of 2011 added the cooperative to the Article 19 ର 1C जो आम देखी तुम चाहिए तुम कोऑपरेटिव सोसाइटीज निजे निजे गढ़ी पार तुम फंडामेंटल राइट्स रे देन तुम पार्ट 9B रे अच्छी कोऑपरेटिव सोसाइटीज भितर आउ आर्टिकल 43B रे तुम डीपीएसपी रे कॉन्स्टिट्यूशनल प्रोविजन तुम कोऑपरेटिव सोसाइटीज रे कौन कौन अच्छी आर्टिकल 19 क्लॉज 1 सब क्लॉज C पार्ट 9B रे तुम अच्छी ଆଉ ତୁମର ଆର୍ଟିକଲ୍ 43B ଡିପିଏସ୍ପିର ତୁମର ରହୁଛି କେତେ ତୁମର ସବୁ ଆମେଣ୍ଡମେଣ୍ଟ ହେଲା ଦେନ୍ ଦ୍ୟାଟ୍ ଇଜ୍ ଦ ନ୍ୟାସନାଲ୍ କୋଅପରେଟିଭ୍ ପଲିସିଜ୍ ଅଫ୍ 2025 କୋଅପରେଟିଭ୍ ସୋସାଇଟିଜ୍ କ'ଣ ପାଇଁ 2002ର କୋଅପରେଟିଭ୍ ସୋସାଇଟିଜ୍ର ଯେତିକି ପଲିସି ଥିଲା ତାକୁ ରିପ୍ଲେସ୍ କରୁଛି 2025ରୁ 2045 ଯାଏଁ ଆର କାର୍ଯ୍ୟକାରିତା ରହିବ ହେଲା ଦେନ୍ लिखी कि which constitutional amendment gave the constitutional status a protection to the cooperative societies सी हला तमर 97 amendment छाड़ तापर the cooperative sector has the potential to transform the India's rural economy discuss the need for the new national cooperative policy and its expected impact on the grassroots level तो थिंक ट्वाइस कि तुम कौ लेवल आस मेन्स क्वेश्चन यूपीएससी एमती ना कोऑपरेटिव सोसाइटीज कौन कौन केतेटा अच्छे तुम लिख करेन्ट अफेयर आसला कौन से उठे पकईदेव अब कि तुम कोऑपरेटिव सेक्टर हाज पोटेंशियल टू ट्रांसफॉर्म द इंडिया रूरल इकोनॉमी ऑफकोर्स कारण कोऑपरेटिव सोसाइटीज कौन सब कोऑपरेटिव सेक्टर कौन धर आमर 5 जन रहीगले मु लक्षेदेली सी लक्षेदेला सी लक्षेदेला ये लक्षेदेला मु लक्षेदेली तो आमर गोटे कोऑपरेटिवली गोटे जिनस है कि आम बिजनेसटा कि जहाँ भी हो गोटे बिजनेस हो कि गोटे एग्रीकल्चर हो कि गोटे जहाँ भी हो अमूल कंपनी जमी अमूल कंपनीटा गोटे कौन इट इज ए कोऑपरेटिव सोसाइटी जोटा कि आगुरी गोटे कोऑपरेटिव सोसाइटीज ही बाहरी एबे तो से बहुत वर्ल्ड वाइड हो गलानी माने बहुत जगह अमूल कंपनी किए न जानी बट सी गोटे कोऑपरेटिव सोसाइटीज थिला से भाया तुम जितक सब रोचे कोऑपरेटिव सोसाइटीज बोले तुम कौन रोचे तो कोऑपरेटिव सेक्टर हाज द पोटेंशियल टू ट्रांसफॉर्म इंडियाज रूरल इकोनॉमी जान लो ऑफकोर्स जदि कोऑपरेटिव सोसाइटीज कारण पूरा ग्रास रूट लेवल को जदि जे काम करिवो तो से तुम कोऑपरेटिव सोसाइटीज से जो जदि मु कोऑपरेटिव सोसाइटीजटा को स्ट्रेंथेन करदेली कि गोटे लॉ आनिकी कारण जब कोऑपरेटिव सोसाइटीज जब फंडिंग न पाइबे ताको जदि स्कोप न मिलिबो ताको जदि एमतिया गोटे पॉलिसी भितर न रखाहब जदि से आगु बढ़ुचंती भी आम पाखरे किछि पॉलिसीज नथिबो ताको मैनेजमेंट पाई आ जदि आगु से बेसी भी होउनाहांती तो आम पाखरे किछि पॉलिसीज नथिबो से काहेकि बढ़ुनाहांती कि सिस्टमैटिक नाही कि सेतरे माने तमर लॉस होउची तो कोऑपरेटिव सोसाइटीज काहेकि हो तो कोऑपरेटिव सोसाइटी से जो गोटे भलो ये नहीं कि स्टार्ट करागला कि ये तुम ग्राउंड रूट लेवल सब जिन ठीक कर कारण मुझे चाहिए मो ग्राउंड रूट लेवल मु गोटे कोऑपरेटिव सोसाइटीज करी तापर मुझे देखी क्या आपको नेशनल एक्शन प्लान तुम जो नेशनल कोऑपरेटिव पॉलिसी 2025 भितर तो बहुत जिन अच्छी जो मैंने पढ़ा आवश्यक ना बट मत खाली यार बेसिक जानवर अच्छी कि डिस्कस द नीड फॉर ए न्यू नेशनल कोऑपरेटिव पॉलिसी सी तुमको पचारानी ये कि तुम नेशनल कोऑपरेटिव पॉलिसी विषय लिख तो पचारा सी कि डिस्कस कर कि तुम नेशनल कोऑपरेटिव पॉलिसी तुम नीड कहीं एंड इट एक्सपेक्टेड इम्पैक्ट ऑन द ग्रासरूट लेवल आ तुमको केते लगुच ये तुम ग्रासरूट लेवल इम्पैक्ट पकेब है तेणु ये सब कौन कल जिते क्वेश्चन तुम देखिए जापर ये सब एनालिटिकल क्वेश्चन माने टाइप ऑफ द थिंग तुम घोषिकी जाइथिबो आपको तुम सेमती डायरेक्टली लिख पारिबो नाही तापर तुम ताकर केतरा कौन फास्ट तो ये कौन लिखो कोऑपरेटिव सोसाइटीज कौन तार डेफिनेशन तार कौन कौन कॉन्स्टिट्यूशनल प्रोविजन रोचे देन तार डिस्कस द नीड फॉर ए न्यू कोऑपरेटिव सोसाइटी ये जो कोऑपरेटिव सोसाइटी पॉलिसी आसिला ये तुम 2002 पॉलिसी को तुम रिप्लेस कला तापर मुझे जहाँ जहाँ सब कहली कि तुम कोऑपरेटिव सोसाइटीज कहीं थाए कि तुम गोटे धर
ଗ୍ରାସରୁଟ୍ ଲେବୁଲ୍ କିଏ ଯଦି ଇଫେକ୍ଟିଭଲି କାମ କରିବ ସେ ତୁମର କୋଅପରେଟିଭ୍ ସୋସାଇଟିଜ୍। ତ ଯଦି ମୁଁ ଏ କୋଅପରେଟିଭ୍ ସୋସାଇଟିକୁ ଗୋଟେ ପଲିସି ଭିତରେ ନ ରଖିବି ଦେନ୍ ଇଟ୍ ଉଡ୍ be ମୁଁ ତାକୁ ଗ୍ରାସରୁଟ୍ ଲେବୁଲ୍ରେ ଇମ୍ପ୍ଲିମେଣ୍ଟ କରିକି ବି ମୋର ଲାଭ କ'ଣ? ଧର ଯେମିତି ସଂଘ ହେଉଛନ୍ତି ବା ସବୁ ଗାଁରେ ଧର ଯେତିକ ଇଣ୍ଡିଆରେ ଗାଁ ଅଛନ୍ତି ସବୁ ଗୋଟେ ଗୋଟେ ସଂଘ କରିଦେଲେ, ବଟ୍ ଗଭର୍ଣ୍ଣମେଣ୍ଟ ଜାଣିନି ସେ ତାକୁ ସଂଘ କରି ଚଲାଉଛନ୍ତି। ତାଙ୍କର ଲସ୍ ହେଲା, ଲାଭ ହେଲା, କ୍ଷତି ହେଲା, ସବୁ ସିଏ ବୁଝୁଛନ୍ତି, ଆଉ କିଏ ବୁଝିବ? ବଟ୍ ତାଙ୍କ କଥା କେହି ଶୁଣୁନାହାନ୍ତି। ତ ସେମିତିଆ ଜିନିଷ ଥାଇକି ଲାଭ କ'ଣ? ହୁଏତ ତମେ ସିନା କିଛି ଜିନିଷକୁ କିଛି ମାତ୍ରାରେ କିଛି ଟାଇମ୍ ଯାଏଁ କ୍ୟୁର୍ କରିଦେବ, ବଟ୍ ସବୁ ସେମିତିଆ ମୋଟିଭେଟେଡ଼ ତମ ଭଳିଆ ହେବେନି, କାରଣ ସମସ୍ତଙ୍କ ମାଇଣ୍ଡ ଏକା ନୁହଁ। ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଏଇଭଳିଆ ସବୁ ପଲିସିସ୍ ନେଇକି ଆସୁଛି। ହେଲେ ତମର କ'ଣ ହେବ ନା, ତମର ଏଇ ଯେଉଁ ଯେମିତି ଧର ଭିଜନ ଅଛି ସହକାର ସେ ସମୃଦ୍ଧି, ଏ ଯେଉଁ କ୍ୟାମ୍ପେନ୍ ହେଉଛି କି ତମେ କର କୋଅପରେଟିଭ୍ ସୋସାଇଟିଜ୍ ଅଧିକା, ଯେମିତି ତମର ଜିଡିପି ବି ହାଇ ହେବ, ଆଉ ତମ ମାନେ ଆମ ଇଏ ସବୁ କିଏ କଲେ ଆମ ଜିଡିପି ବି ହାଇ ହେବ ନା, କାରଣ କୋଅପରେଟିଭ୍ ସୋସାଇଟିଜ୍ ଯେଉଁଠି ହେବ ମାନେ ସେଠି ସିଏ ତାଙ୍କର କରିବେ ବିଜନେସ୍। ଯଦି ଏମିତି ଗାଁ ଗାଁରେ ସବୁଠି କୋଅପରେଟିଭ୍ ସୋସାଇଟିଜ୍ ଆମର ହେଇଗଲା, ଆମେ ଗୋଟେ ଗ୍ରାସ୍ ରୁଟ୍ ଲେବୁଲ୍ରୁ ଗୋଟେ ବଢ଼ିଆ ବେସ୍ ପାଇଯିବା, ଯେମିତି ଆଉ ଆମ କ'ଣ ଇଣ୍ଡିଆକୁ ମାନେ ଆମ ଇଣ୍ଡିଆକୁ ଆଉ ବେଶୀ କଷ୍ଟ କରିବାକୁ ପଡ଼ିବନି। ସବସିଡ଼ି ହେଲା, ଇଏ ହେଲା, ଆଜି କେତେ କ'ଣ ଦେଉଛି ଇଣ୍ଡିଆ, କାହିଁକି? ମୋ ଇଣ୍ଡିଆ ପାଖରେ ସେତେ ପଇସା ନାହିଁ ବୋଲି। ତ ଯଦି ମୁଁ ଏ କୋଅପରେଟିଭ୍ ସୋସାଇଟିଜ୍ ମାନଙ୍କୁ ଦେବି କିଛି ଚାନ୍ସେସ୍, ତ ହୁଏତ ଇଏ ମୋ ଆଗାମୀ ଫ୍ୟୁଚରରେ କିଛି ଏମ୍ପ୍ଲୟମେଣ୍ଟ ଆଣିବା ସହିତ ଆମର ଦେଶର କିଛି ଇକୋନୋମିକର ଜରୁରତକୁ ବି ପୁରା କରିପାରିବେ ହେଲା। ଦେନ୍ DP rule of 2025, it is notified in the November 14. These rules operationalize the Digital Personal Data Protection Act of 2023, and they define a specific obligation for the data fiduciaries, data ମାନେ ଯେଉଁମାନେ ସବୁ ଡାଟା ଫିଲ୍ଡରେ କାମ କରୁଛନ୍ତି। ତ ଡିଜିଟାଲ ପର୍ସନାଲ ଡାଟା ପ୍ରୋଟେକ୍ସନ୍ ଆକ୍ଟ 2025 ମାନେ ଏଇଟା ତୁମର ଗୋଟେ ଆକ୍ଟ ହେଇଯାଇଛି, ଯେଉଁଟାକି ତୁମର ମାନେ ଇଟ୍ ରୁଲ୍ ଅପରେସନାଲାଇଜ୍ ଦି ମାନେ ଏଇ ଯେଉଁ ତୁମର DP ରୁଲ୍ 2025ଟା ଆସିଲା, ଇଏ ତୁମର DP ରୁଲ୍ 2023 ମାନେ ସେଇ ମାନେ ତା ହିଁ ଏସବୁ ଜିନିଷ ଆଡ଼୍ ହେବ। ଯେ 25ର ଯେଉଁ ନୋଟିଫିକେସନ୍ ଆସିଲା, ଇଏ ତୁମର 2023ରେ ଯେଉଁ ସବୁ ଆକ୍ଟ ହେଇଥିଲା ତାର ଅପରେସନାଲ୍ ପାଇଁ ଏସବୁ ରୁଲ୍ ଆସିଛି ଏବେ ହେଲା। ଦେନ୍ କନସେଣ୍ଟ ଆର୍କିଟେକ୍ଚର କ'ଣ? ଇଣ୍ଟ୍ରୋଡ୍ୟୁସ୍ ଏ ଷ୍ଟାଣ୍ଡାର୍ଡାଇଜ୍ଡ କନସେଣ୍ଟ ମ୍ୟାନେଜର ଫ୍ରେମୱାର୍କ, ତାପରେ ମ୍ୟାଣ୍ଡେଟରୀ ରିପୋର୍ଟିଂ ଅଫ୍ ଦି ଡାଟା ବ୍ରିଚ୍ ଟୁ ଦି ଡାଟା ପ୍ରୋଟେକ୍ସନ୍ ବୋର୍ଡ ଅଫ୍ ଦି ଇଣ୍ଡିଆ DPBI ୱିଦିନ୍ ଏ ସ୍ପେସିଫିକ୍ ଟାଇମ୍ ଲାଇନ୍। କାରଣ ଟାଇମ୍ ଲାଇନ୍ଟା କାହିଁ ରଖନ୍ତି? ତୁମେ ଧର ଆଜି ବ୍ୟାଙ୍କ ଟ୍ରାନ୍ସଫର୍ କରୁଛ ହେଲା, ମୁଁ ଧର ଭୁଲରେ କେଉଁ ଆକାଉଣ୍ଟକୁ କରିଦେଇଛି ₹1,00,000 ଟ୍ରାନ୍ସଫର୍, ତ ତୁମ କତିରେ ଟାଇମ୍ ଅଛି ମନେ ରଖିଲେ 10 ମିନିଟ୍। 10 ମିନିଟ୍ ଭିତରେ ତୁମେ ଯଦି ତାକୁ ଫୋନ୍ କରିକି ଜଣାଉଛ କି ଗୋଟେ ଭୁଲ ଆକାଉଣ୍ଟକୁ ଯାଇଛି ଇଏ କରିଛି, ତ ସିଏ ସାଙ୍ଗେ ସାଙ୍ଗେ ପଇସାକୁ ରିଟର୍ନ କରି ଆଣିବା ଯାଏ ତାଙ୍କ ହାତରେ ଥାଏ। ସେ ତ ଫୋନ୍ କରିବ, ତୁମେ ତ ଅଧଘଣ୍ଟେ ପରେ ଫୋନ୍ କରିବ, ତାଙ୍କୁ ସେୟା କହିବେ କି ତୁମେ ଯଦି ଆମକୁ ଆଉ 20 ମିନିଟ୍ ଆଗରୁ ଫୋନ୍ କରିଥାନ୍ତ ଆମେ କରିଦେଇଥାନ୍ତୁ। ବଟ୍ ଏବେ ତାଙ୍କର ପ୍ରୋସେସ୍ ଚାଲିବ, ପଇସା କେମିତି ଗଲା କ'ଣ ଗଲା ସେ ହେଉଛି ଲଙ୍ଗ୍ ପ୍ରୋସେସ୍। ବଟ୍ ଇନଷ୍ଟାଣ୍ଟଲି 10 ମିନିଟ୍ସ ଭିତରେ ତୁମେ ଯଦି ଗୋଟେ ବ୍ୟାଙ୍କକୁ ଫୋନ୍ କରୁଛ ତ ସିଏ ତୁମର ପଇସା ହୁଏତ ରଖେଇ ଦେଇପାରେ। ତ ସେଇ ଯୋଗୁଁ ଏସବୁ ଟାଇମ୍ ଲାଇନ୍ ଅଛି କି ଏତିକି ଟାଇମ୍ ଲାଇନ୍ ଭିତରେ ତୁମେ ତୁମ ରିପୋର୍ଟ ଦେବ ଡାଟା ପ୍ରୋଟେକ୍ସନ୍ ବୋର୍ଡ ଅଫ୍ ଇଣ୍ଡିଆକୁ। ତୁମର ଧର ଡାଟା ବ୍ରିଚ୍ ହେଉଛି, ତୁମେ ତାଙ୍କର ଇନଫର୍ମେସନ୍ ଦେବ। ତାପରେ ଚିଲଡ୍ରେନ୍ସ ଡାଟା ଷ୍ଟ୍ରିକ୍ଟ ଭେରିଏବଲ୍ ଭେରିଫିଏବଲ୍ ପ୍ୟାରେଣ୍ଟାଲ୍ କନସେଣ୍ଟ ମେକାନିଜିମ୍ ଫର୍ ଦି ପ୍ରୋସେସିଂ ଡାଟା ଅଫ୍ ଦି ମାଇନର୍ସ। ଯେମିତି ତୁମର ଚାଇଲ୍ଡ ପ୍ରୋଟେକ୍ସନ୍ ଆସୁଛି, ତୁମର ଚାଇଲ୍ଡମାନଙ୍କର ପ୍ରାଇଭେସି ପାଇଁ ତାଙ୍କୁ ଏଇସବୁ ଜିନିଷରୁ ଦୂରରେ ରଖ। ଷ୍ଟାଟିକ୍ କନେକ୍ସନ୍ କ'ଣ? କେସ୍ ପୁଟ୍ଟସ୍ୱାମୀ ଜଜମେଣ୍ଟ ଅଫ୍ 2017 କ'ଣ କହିଲା ନା କି ରାଇଟ୍ ଟୁ ପ୍ରାଇଭେସି ହେଉଛି ତୁମର ଫଣ୍ଡାମେଣ୍ଟାଲ ରାଇଟ୍ ଅଣ୍ଡର ଆର୍ଟିକଲ୍ 21। ପୁଟ୍ଟସ୍ୱାମୀ କେସ୍ ତୁମେ ଜାଣିଥିଲ। ବଟ୍ ଏଇ ଯେଉଁ ତୁମର ଜିନିଷ ଆସିଛି ଡିଜିଟାଲ ପର୍ସନାଲ ଡାଟା ପ୍ରୋଟେକ୍ସନ୍ ବିଲ୍, ତୁମର ଯେଉଁ ଧର ଡିଜିଟାଲ କ'ଣ ଏଇ ଯେଉଁ ଫୋନ୍ରେ ତୁମର ଧର ଯେଉଁ ଡାଟା ସବୁ ଅଛି ସେ ବି ତୁମର ଗୋଟେ ପ୍ରାଇଭେସି ଅଣ୍ଡର ଦି ଆର୍ଟିକଲ୍ 21। ତ ତାକୁ ପ୍ରୋଟେକ୍ସନ୍ ପାଇଁ ଆକ୍ଟ ଆସିଛି କେଉଁଠି ନା 2023ରେ। ଧର କାଲି ସକାଳୁ ତୁମେ ଯାଇକି କରିବ କ'ଣ ତୁମର କମ୍ପ୍ଲେନ୍ କେଉଁଠି ତୁମର ଏ ଡାଟା ପ୍ରୋଟେକ୍ସନ୍ ବୋର୍ଡ ଅଫ୍ ଇଣ୍ଡିଆରେ। ଧର ଯାଇକି କଲ କମ୍ପ୍ଲେନ୍ କି ସାର୍ ମୋ ଫୋନ୍ ମୋ ହ୍ୱାଟ୍ସଆପ୍ ହ୍ୟାକ୍ ହେଇଛି, ମୋ ହ୍ୱାଟ୍ସଆପ୍ ହ୍ୟାକ୍ ହେଇଛି, ଏମିତି ଏମିତି ସିଷ୍ଟମ୍ ଇଏ ହେଉଛି। ତାପରେ ତୁମେ କ'ଣ କରିବ? ଯଦି ଏଇଭଳିଆ ରୁଲ୍ ତୁମ ଇଣ୍ଡିଆରେ ନଥିବ, ଡିଜିଟାଲ ପ୍ରୋଟେକ୍ସନ୍ ଆକ୍ଟ ଅଫ୍ 2023, ତ ଯଦି କିଏ ଏମିତିଆ ବ୍ରିଚ୍ କରୁଛି ତାପରେ ଏମିତିଆ ବିଲ୍ ଆସିଲା, ସେଠି କ'ଣ ଲାଗିବ? ସେଠି ନୋ ଏକ୍ସ ପୋଷ୍ଟ ଫ୍ୟାକ୍ଟୋ। ଯଦି ସେ ସେଇଭଳିଆ ଭୁଲ କରିଦେଇଛି, ଯଦି ଏଇଭଳିଆ
से टाइम रूल नथिबो तो तुमको जेल हम ना है से जो ये सब रूल्स आसवे भल गोटे आड़ दैट इज द डिजिटल डाटा प्रोटेक्शन ऑफ 2023 कौन कहला ना राइट टू प्राइवेसी को आर्टिकल अच्छे आर्टिकल 21 देन balancing the data with the digital innovation is a critical challenge. Balancing the data privacy with the digital innovation is critically challenging. Analyze the significance of the digital personal data protection rule of 2025 in empowering the data principle. କ'ଣ କହିଲା ସେ ଏଠି ତମର ଯେତିକ ବି ଏବେକା ଦୁନିଆରେ ସବୁଠୁ ମେନ୍ ଚ୍ୟାଲେଞ୍ଜ ଆମ ପାଇଁ କ'ଣ ପାଇଁ ତମର ଡାଟାର ପ୍ରାଇଭେସି କାରଣ ଯେଉଁ ଟାଇମ୍ରେ ତମର ଡାଟା ଇଭଲ୍ଭ ହେଉଛି ଆମେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଆଗକୁ ଯାଉଛେ ଡିଜିଟାଲି ଆମେ ଆଗକୁ ଯାଉଛେ ସେଇ ପାଇଁ ରିସ୍କ ବି ବଢ଼ି ବଢ଼ି ଯାଉଛି ହେଲା କାରଣ ସିଷ୍ଟମ୍ କହିବାକୁ ଗଲେ କ'ଣ କହିଲ ଦେଖ ରିସ୍କ କେମିତି ବଢ଼ୁଛି ଆମେ ଏବେ କ'ଣ ହେଉଛନ୍ତି ବହୁତ ସୋସିଆଲାଇଜ୍ ହେଉଛନ୍ତି ହେଲା ଇନୋଭେସନ୍ ସବୁ କ'ଣ ହେଉଛି ଧର ତୁମେ କଥା କୁହ କାହା ଭିତରେ ଧର ତୁମର ଯଦି ଆକାଉଣ୍ଟସ୍ ଅଛି ତୁମ ଫେସବୁକ୍ ଇନଷ୍ଟାଗ୍ରାମ ଇଏ ଫିଏ ତୁମ ଯଦି ଆକାଉଣ୍ଟ ଅଛି ଡୁ ୟୁ ଭେରିଫାଏ ତୁମେ ସେଥିରେ 2 step ଭେରିଫିକେସନ୍ ଅନ୍ କରିଛ କି ନାହିଁ ଯଦି କରିନ ତାହେଲେ ହାଉ ଇଟ୍ ୱିଲ୍ ବି ସେ କି ତୁମ ଡାଟା ପ୍ରାଇଭେଟ୍ ହେଇକି ରହିବ ବୋଲି ସବୁବେଳେ କାରଣ ତୁମେ ଯଦି 2 step ଭେରିଫିକେସନ୍ ସେଥିରେ ଅନ୍ କରୁନ ଇଟ୍ ଇଜ୍ ଏ କ'ଣ ଟାଇପ୍ ଅଫ୍ ଥିଙ୍ଗ ତୁମେ କାହାକୁ ଓପନଲି ମାନେ ଡାକୁଛ କି ଆସ ଆମ ଆକାଉଣ୍ଟରେ ବୁଲିକି ଯାଅ କାରଣ ସେଥିରେ କ'ଣ ଅଛି ତୁମର କ'ଣ ଦରକାର ଗୋଟେ ପାସୱାର୍ଡ଼ ମାରିବ ଗୋଟେ ଇମେଲ୍ ଆଇ ଡ଼ି ମାରିବ ସେ ତା'ର ଭିତରକୁ ନେଇଯିବ ଯଦି କିଛି ଚାନ୍ସରେ ଭୁଲରେ ହୁଏ ତ କିଏ ତୁମ ପାସୱାର୍ଡ଼ ମାରିକି ଭୁଲରେ ତା ଆକାଉଣ୍ଟ ଖୋଲିଗଲା ନା କାରଣ ତୁମେ ସେଥିରେ 2 step ଭେରିଫିକେସନ୍ ଆଡ଼୍ ଅନ୍ କରିନାହ ତ ସେଇଭଳିଆ କ'ଣ ଯେଉଁ ଟାଇମ୍ରେ ଆମର ଇନୋଭେସନ୍ ହେଉଛି ମାନେ ଆମେ ଯେଉଁ ଟାଇମ୍ରେ ସବୁ AI ଆସିଲାଣି ଏସବୁ ଜିନିଷ ଆସିଲାଣି ତ ଆମେ ଆମର ଡାଟା ପ୍ରାଇଭେସିକୁ ନେଇକି କନସର୍ନ ହେବା ଦରକାର ଯେମିତିକି ତୁମର 2000 ଏଇ ଆର ବର୍ଷର ନ୍ୟୁଜ୍ ନା ଆର ବର୍ଷ ହେବନି ଏଇ 5-6 ମାସର ନ୍ୟୁଜ୍ ସବୁଠୁ ବଡ଼ ବ୍ରିଚ୍ ହେଇଥିଲା ଇନଷ୍ଟାଗ୍ରାମ ଆକାଉଣ୍ଟ କ'ଣ ସେ ଯେଉଁ କେତେ କୋଟି ପାସୱାର୍ଡ଼ ସବୁ ଲିକ୍ ହେଇଯାଇଥିଲା ତୁମକୁ ବୋଧେ କହିଥିଲି ସବୁ ଛାଡ଼ ତ ଏଇଭଳିଆ ସବୁ ଯେଉଁ ଟାଇମ୍ରେ ଆମର ଇନୋଭେସନ୍ ହେଉଛି ସେ ଟାଇମ୍ରେ ଡାଟା ପ୍ରାଇଭେସି ଉପରେ ବି ତୁମର ସିଷ୍ଟମ୍ ଆସୁଛି ଯେମିତି କହିଲେ ତୁମ ଡାର୍କ ନେଟ୍ରେ ଲାଗିଥିଲା 82 କୋଟି ଇଣ୍ଡିଆନ୍ସଙ୍କର ପର୍ସନାଲ ଇନଫର୍ମେସନ୍ ମାତ୍ର $30 ସେଲ୍ ଲାଗିଥିଲା ଥିଙ୍କ୍ ଇଜ୍ ଦ୍ୟାଟ୍ ହାଉ ଏଇ ଯେଉଁ କମ୍ପାନୀ ସବୁ କ'ଣ କରୁଛନ୍ତି ତୁମେ ଯେଉଁ ତୋର ଇମେଲ୍ ଆଇ ଡ଼ି ପାସୱାର୍ଡ଼ ତୁମେ ମାରୁଛ ତୁମ ବାଇଜୁ ହଉ ଯାହା ହଉ ଯେଉଁ କମ୍ପାନୀ ହଉ ତାଙ୍କ ପାଖରେ ଯେତେବେଳେ ଏକ୍ସଟ୍ରା ପଇସା ଦରକାର ହେଉଛି ସେ ଡାଟା ବିକି ଦେଉଛନ୍ତି ତ ଡାଟା ମାନେ ସେଇ ଯେଉଁ ଗୋଟେ ଡାଟା ବେସ୍ ଯେଉଁମାନେ ଗୋଟେ କମ୍ପାନୀର ଡାଟା ବେସ୍ ଯେ ମ୍ୟାନେଜ୍ କରେ ତାକୁ ଗୋଟେ କମ୍ପାନୀ ବହୁତ ପଇସା ଦିଏ କାହିଁକି ଦିଏ କାରଣ ସିଏ ଚାହିଁଲେ ତା ଡାଟାକୁ ନେଇକି ଆଉ ଗୋଟେ ବିକିଦେବ ତ ସେଇଆକୁ ସିଗ୍ନିଫିକାନ୍ସ ଅଫ୍ ତୁମର କାମ ହେଲା ଯେତିକ ସବୁ ବିଲ୍ ଏବେ କହୁଛି ଆଚ୍ଛା ତାପରେ ତୁମର ଯେଉଁ ହଁ ତ କାମ ହେଲା କ'ଣ ଦ ନ୍ୟୁ ନ୍ୟାସନାଲ୍ କୋଅପରେଟିଭ୍ ଯେତିକ ସବୁ ପଲିସିଜ୍ ଆଜି ମୁଁ କହିଲି ଡିଟେଲିଂ ପଢ଼ିବାର କିଛି ଆବଶ୍ୟକତା ନାହିଁ ଯିବ ଖାଲି ସବୁର ସର୍ଟ କି ତୁମର ନ୍ୟୁ ନ୍ୟାସନାଲ୍ କୋଅପରେଟିଭ୍ ପଲିସି ଭିତରେ ମେନ୍ ପଏଣ୍ଟ ସବୁ କ'ଣ କ'ଣ ଅଛି ମୁଁ ମେନ୍ସରେ ଲେଖିପାରିଲା ଭଳିଆ ଯଦି ଏବେ ତୁମେ ନୋଟ୍ ବନେଇବାକୁ ଚାହୁଁଛ ସବୁ ଜିନିଷ ସରିଲାଣି ତେଣୁ ତୁମେ ଆଙ୍କ ଉପରେ ନୋଟ୍ ବନେଇ ପାରିବ ଯେଉଁଗୁଡ଼ା ସବୁ ପଲିସିଜ୍ ନ୍ୟୁଜ୍ରେ ଆସୁଛି ତା ଭିତରେ ପୁରା କ'ଣ ପଲିସି ଅଛି ପଢ଼ିବା ଦରକାର ନାହିଁ ପଲିସିର କଣ୍ଟେକ୍ସଟ କ'ଣ ତାର ମେନ୍ ପିଲାର କ'ଣ କାହିଁକି ଆସିଛି ଆଉ କାରଣ ଇଏ ସବୁ ଯେତିକ ସବୁ ପଲିସିସ୍ର ଡିସ୍କସନ୍ ଯଦି ସେସବୁ ଆମର ଏଥିରେ କରିବା ଯେଉଁ ଆମର ସ୍କିମ୍ ପାର୍ଟ ଆସିବ ସେ ସ୍କିମ୍ ପାର୍ଟରେ ଯେତିକ ସବୁ ସ୍କିମ୍ ଅଛି ପଲିସିସ୍ ଅଛି ତା ଭିତରେ ସବୁ କ'ଣ ଅଛି ତାକୁ ଦେଖିବା ବଟ୍ ତା ପୂର୍ବରୁ ତୁମେ ଜାଣିଥିବା ଦରକାର ନା କି ତୁମର ନ୍ୟୁ ନ୍ୟାସନାଲ୍ କୋଅପରେଟିଭ୍ ପଲିସିସ୍ କେବେ ଆସିଥିଲା 2023ରେ ଏବେଠୁ କିଛି ଜିନିଷ ମନେ ରହିଗଲେ ସେତେବେଳକୁ ସୁବିଧା ହେବ ଗୋଟେ ଥରରେ ସବୁ ଜିନିଷ ମନେ ରହିବନି and its expected impact on the grassroots level at a cooperative society data privacy अच्छा analyze the significance of the digital personal data protection rule of 2025 and in empowering the data principle अच्छा देखो तुमको ये कौट भी लगिला कि मत डाटा प्रोटेक्शन रूल ऑफ 2025 पूरा पढ़िबार अच्छे से क्वेश्चन ने लिखिदेला कि आनालाइज द सिग्निफिकेंस मुझे तुमको से जो सब क्लास रे कहे ये जो वर्ड गुड़ा तुम देख फैक्टर कंपोनेंट सिग्निफिकेंट ये सब कौन माने मत एक्चुअली गोटे जो क्वेश्चन विषय कौन लिखार अच्छे डाटा कौन डिजिटल पर्सनल डाटा प्रोटेक्शन रूल ऑफ 2025 तो मत से पचारनी कि मत डिजिटल पर्सनल डाटा प्रोटेक्शन रूल ऑफ 2025 कौन लिख से पचार कि तार सिग्निफिकेंस कौन ये जो आसी
ତ ତା ଦ୍ୱାରା ଲାଭ କ'ଣ ହେବ ସେ ପଚାରିଲେ କି ତା ଭିତରେ କ'ଣ ଅଛି ତା ଦ୍ୱାରା ଲାଭ କ'ଣ ହେବ ଯାହାଦ୍ୱାରା କି ତୁମର 2025 ଇନ୍ ଏମ୍ପାୱରିଂ ଦି ଡାଟା ପ୍ରିନ୍ସିପଲ୍ ଏମ୍ପାୱରିଂ ପାଇଁ ତୁମର ଏଇ ଯେଉଁ ଡିଜିଟାଲ ଡାଟା ପ୍ରୋଟେକ୍ସନ୍ ରୁଲ୍ କେଉଁ ଭଳିଆ କାମ କରିବ ତାର ସିଗ୍ନିଫିକାନ୍ସ ବାସ୍ ତୁମକୁ ଲେଖିବାର ଅଛି। ଏଠି ତୁମକୁ ଲେଖିବାର ନାହିଁ କି ଡାଟା ପ୍ରୋଟେକ୍ସନ୍ କ'ଣ ଡାଟା ପ୍ରୋଟେକ୍ସନ୍ କେବେ ଆସିଥିଲା ହଁ ଠିକ୍ ଅଛି ତାକୁ ତୁମେ ଗୋଟେ ୱାର୍ଡ଼ରେ ଆଡ଼୍ କରିପାରିବ ଯେମିତି ତୁମର ଲେଖା ହେଇଛି କି DPSP ସରି DPDP ତ ସେ ଯେଉଁ ତୁମର DPDP ଯେଉଁ ତୁମର ଯେଉଁ ଆସିଲା ଫାଷ୍ଟ ତୁମର କ'ଣ ଲେଖା ହେବ ଇଣ୍ଟ୍ରୋଡକ୍ସନ୍ 2023ରେ ଆସିଲା 2025ରେ ତାର ଏନଫୋର୍ସ ପାଇଁ ଅପରେସନ୍ ପାଇଁ ଜିନିଷ ଲଞ୍ଚ ହେବା ପାଇଁ ଜିନିଷ ଆସିଲା। ସିଗ୍ନିଫିକାନ୍ସ କ'ଣ ଆ ଦ୍ୱାରା ତୁମର ଡିଜିଟାଲି ଆମର ଯେତିକ ଡାଟା ରହୁଛି ଆମକୁ ଡିଜିଟାଲି ଆଜିକାଲି ବହୁତ ଡାଟା କାରଣ ସବୁ ଡାଟା ଆମର ଡିଜି ଲକର୍ଠୁ ଷ୍ଟାର୍ଟ କରିକି ଏଭ୍ରିଥିଙ୍ଗ ତୁମର ଡିଜିଟାଲି ହିଁ ରହୁଛି ଆଉ ଯଦି ଏମିତିଆ ରୁଲ୍ ତୁମର ଆସୁଛି ତ ଆମ ପାଇଁ ଭଲ ହିଁ କାରଣ ଏବେ ଗୋଟେ କୋଡ଼ିଫାଇଡ଼ ହେଇକି ଗୋଟେ ଜିନିଷ ରହୁଛି କି ଯଦି ଏବେ କିଏ କ୍ରାଇମ୍ କରୁଛି ସେ ରିଲେଟେଡ଼ ତ ଫାଷ୍ଟ କ'ଣ କରିବି ଯାଇକି ଯଦି କିଏ କ୍ରାଇମ୍ କରୁଛି ତ ଫାଷ୍ଟ ମୁଁ ଯାଇକି ଡାଟା ମୋର ବ୍ରିଚ୍ ହେବ ସେତେବେଳେ ଡାଟା ଯେତେବେଳେ ବ୍ରିଚ୍ ହେଲା ମୋର ମୁଁ ଯାଇକି ରିପୋର୍ଟ କରିବି DPBIରେ ହେଲା ଦେନ୍ ତୁମର ଚିଲଡ୍ରେନ୍ ଡାଟା ଏସବୁ ଛାଡ଼ ହଁ ତୁମର ଷ୍ଟ୍ରିକ୍ଟ ଭେରିଫିକେବଲ୍ ପ୍ୟାରେଣ୍ଟାଲ୍ କନସେଣ୍ଟ ମେକାନିଜିମ୍ ଫର୍ ଦି ପ୍ରୋସେସିଂ ଡାଟା ଅଫ୍ ଦି ମାଇନର୍ସ ଏବେ କ'ଣ ଅଛି ତୁମର ଧର ତୁମର ଆର ବର୍ଷ କ'ଣ କହିଲେ ଡିଟେକ୍ସନ୍ରେ କି ତୁମର 700ଟା ପମ୍ପ ସାଇଟ୍ ବ୍ୟାନ୍ ହେଇଗଲା ଠିକ୍ ଅଛି ତୁମେ ଦେଖ କି ତୁମର ଏବେ ବି କିଛି ଜିନିଷ ଚାଲିନି ମାନେ ଏବେ ବି କିଛି ଜିନିଷ ବନ୍ଦ ବାନ୍ଦ ହେଇନି ଇଏ ଜଷ୍ଟ ତୁମର ବନ୍ଦ ହେଇଥିଲା ଫର୍ ଦି ଗଭର୍ଣ୍ଣମେଣ୍ଟ ଅର୍ଡ଼ରରୁ ଜିନିଷ ମାନେ ବନ୍ଦ ହେଇଗଲା ଯଦି ବନ୍ଦ ହେଉଛି ଜିନିଷ ଆମର ଏବେ ଇଫେକ୍ଟ ହେଲା ଏଇ ଯେଉଁ ଡାଟା ପ୍ରୋଟେକ୍ସନ୍ ବିଲ୍ ତୁମର ଆସୁଛି ଏବେ ଯଦି ସେସବୁ ଜିନିଷ ଛୁଆମାନଙ୍କୁ ଆମେ ଲୁଚେଇକି ରଖିବାକୁ ଚାହିଁବା କାରଣ ଆଜିକାଲି ସିଷ୍ଟମ୍ ଏତେ ପ୍ରମ୍ପ୍ଟ ନାହିଁ ତୁମେ ବି ଜାଣିଥିବ ଜିନିଷ ଏତେ ପ୍ରମ୍ପ୍ଟ ନାହିଁ ହେଲା ତ ଯଦି ଛୁଆମାନେ ତାଙ୍କ ଏକ୍ସପୋଜର୍ ଆସିବେ ତ ତାଙ୍କର ଥିଙ୍କିଂ ତାଙ୍କର ଇଏ ସବୁ କ'ଣ ହେବ এইসব সিଗ୍ନିଫିକାନ୍ସ ଆର କି ଏସବୁ ଜିନିଷ ଯୋଗୁଁ ମାନେ ଯେଉଁ କ'ଣ ଚାଇଲ୍ଡ ପ୍ରୋଟେକ୍ସନ୍ ଇନକ୍ରିଜ୍ ହେଉଛି ଯେଉଁ ଆମର ଡାଟା ବ୍ରିଚ୍ କରୁଛନ୍ତି ଯେଉଁମାନେ ତାଙ୍କ ଉପରେ ବି କିଛି ମାନେ କାରବାଇ ହେବ ତ ଏଇସବୁ ଜିନିଷ ଯୋଗୁଁ ତ ସିଗ୍ନିଫିକାନ୍ସରେ ଆଡ଼୍ କରିପାରିବ 225 ୱାର୍ଡ଼ ଭିତରେ ସବୁ ଭାବିବ ଭାବିଲେ ସବୁ କୋଟାଟା ମେନ୍ସ କ୍ୱେଶ୍ଚିନ୍ ମୁଁ ଲେଖିଛି ତୁମେ ଯଦି ତାକୁ କରିବାକୁ ଚାହିଁବ ଭାବିବ ବସି exercise Ajay Warrior এটা ଥିଲା 8th edition of the Indian UK military exercise Ajay Warrior is commenced in the Bikaner Rajasthan এটা ହେଇଥିଲା ଆମର intro probability କ'ଣ ଅଛି ନା ତୋର developing capacity to operate together in multi domain environment ଛାଡ଼ focusing on the urban and the semi-urban warfare scenarios under the UN mandates ତୋର counter terrorism ପାଇଁ modernization ପାଇଁ इंट्रोऑपरेबिलिटी तुम एक्सरसाइज अजय वारियर हुए तापर इंडिया यूके भितर आउ कौन कौन हुए कोंकण हुए नाभाल एक्सरसाइज कोंकण कोस्ट कौटी अच्छी गोवा पाखापाखि तुम कोंकण कोस्ट अच्छी से तुम नाभाल एक्सरसाइज हुए क्या भितर इंडिया और यूके भितर इंद्रधनुष एयरफोर्स हुए तुम एयरफोर्स एक्सरसाइज है इंद्रधनुष कोंकण है तुम नाभाल इंडिया आउ यूके भितर आटा तुम हूँ मिलिटारी एक्सरसाइज अजय वारियर है तुम मिलिटारी एक्सरसाइज है देन अजय वारियर इज बायलेटराल यूके तो तुम बुझल अच्छा मिलिटारी एक्सरसाइज सर्वे जदि मिलिटारी एक्सरसाइज ऊपर क्वेश्चन आसला मिलिटारी एक्सरसाइज से सर्व ए टूल फॉर डिप्लोमेटिक आउटरीच एंड स्ट्रैटेजिक डिटरेंस डिस्कस द स्ट्रैटेजिक इंपोर्टेंस ऑफ इंडियाज ग्रोइंग डिफेंस कोऑपरेशन विद द यूके फास्ट लाइन से कौन कहला ना मिलिटारी एक्सरसाइज सर्व ए टूल फॉर डिप्लोमेटिक आउटरीचेस ऑफ कोर्स कारण जदि मु का सहित एमती मिलिटारी एक्सरसाइज करुच्ची है मुझे क्या सहित एमती मिलिटारी एक्सरसाइज करुच्ची तो मिलिटारी एक्सरसाइज द्वारा कौन हो देशर किसी टेक्निक शिखुची किसी वारफेयर शिखुची सी भी आम देशर किसी वारफेयर शिखुंट तो मु जहाँ साहाय्य किसी गोटे काम करुच्ची आउ कि पाइबापी ताको डिप्लोमेटिक कहती है डिप्लोमेटिक माने मु खाली जो एक्सरसाइज करुच्ची खाली ना कि मो आर्मी मैंने सब शिखी जातु आर्मी मैंने शिखा सहित देशर शिखा सहित आम भर रिलेसन भी भल चलू दैट इज ए वेरी डिप्लोमेटिक रिलेशनशिप जमी सफ्ट पावर को यूज करके इंडिया आज तार सब जिन बढ़ाऊँगी दैट इज ए डिप्लोमेटिक रिलेशनशिप मैंने सफ्ट पावर इज कौन तू जाकि क्या माडगोल करूनु ना जमती कि मैट्रिमोनियल अलायंसमेंट आगु होता झील को आउ को राजा को बाहा कर दूसरे कौन संपर्क दैट इज डिप्लोमेटिक रिलेशनशिप से जो कि तुम जो मिलिटारी एक्सरसाइज गुड़ाक केमती गोटे डिप्लोमेटिक आउटरीच एंड स्ट्रैटेजी डिटरेंस डिस्कस द स्ट्रैटेजिक इंपोर्टेंस ऑफ द इंडियाज ग्रोइंग डिफेंस ऑफ द कोऑपरेशन विथ यूके एंड द इंडिया
କେତେ ୱାର୍ଡ଼ ଭିତରେ 150 ୱାର୍ଡ଼ ହେଇଥିବ 150 ୱାର୍ଡ଼ ଭିତରେ। ତେଣୁ ତା ଫାଷ୍ଟ ତାର ଟିକେ ଡେଫିନେସନ୍, ତାର କଣ୍ଟେକ୍ସଟ କ'ଣ, ଇଣ୍ଡିଆ ୟୁକେ ଭିତରେ ଆମର କ'ଣ ସମ୍ପର୍କ ଅଛି ଏବେ, ଦେନ୍ ଆମ ଭିତରେ ତୁମର କେତେଟା ମିଲିଟାରୀ ଏକ୍ସରସାଇଜ୍ ହୁଏ, ତୁମର ମାନେ ସେ ମିଲିଟାରୀ ଯେଉଁ ଏକ୍ସରସାଇଜ୍ରେ ଆମେ ଦେଖନ୍ତି କି ଡେଭଲପିଂ ଦି କାପାସିଟିଜ୍ ଟୁ ଅପରେଟ୍ ଟୁଗେଦର ଇନ୍ ମଲ୍ଟି ଡୋମେନ୍ ଏନ୍ଭାୟରମେଣ୍ଟ and focusing on the urban and the semi-urban warfare in scenarios under the UN mandate, exchange the tactical drills and uses of a new generation technology like drones भी यूज ହେଲାଣି ଆମ ଇଣ୍ଡିଆ ୟୁକେ ଭିତରେ। ଦେନ୍ ଆମ ଭିତରେ ଆଗକୁ ଆଗକୁ ରିଲେସନସିପ୍ ବି ଆହୁରି ବଢ଼ି ବଢ଼ି ଯାଉଛି। ଆମ ଭିତରେ କଙ୍କଣ ଭଳିଆ ଏକ୍ସରସାଇଜ୍ ବି ହେଉଛି, ଇନ୍ଦ୍ରଧନୁଷ ଭଳିଆ ଆମର ଏଠି ଏୟାର ଫୋର୍ସ ଏକ୍ସରସାଇଜ୍ ବି ହେଉଛି। ଏଗୁଡ଼ା ତୁମେ ଆନ୍ସର୍ରେ ମେନସନ୍ କରିପାରିବ। ଦେନ୍ ଇଜ୍ ଅପ୍ ଟୁ ୟୁ, ଆନ୍ସର୍ ରାଇଟିଂ ଇଜ୍ ଅପ୍ ଟୁ ୟୁ, ତୁମେ କେମିତି ତୁମ ଭାଷା ଦେଇକି ଲେଖିବ, ଆମେ ତ ଖାଲି କହିଦେବା କଥା। ବଟ୍ ଯେଉଁ ଏଇଟା ସରୁ ଗୋଟେ ଗୋଟେ ଆନ୍ସର୍ ରାଇଟିଂ ଲେଖିବ, ନ ସରିଲା ଯାଏଁ ଲେଖନି। ଖାଲି ଲେଖା ଯଦି ପ୍ରାକ୍ଟିସ୍ କର, ଯେତେ ଲେଖା ଚାହୁଁଛ ପ୍ରାକ୍ଟିସ୍ କର, କିନ୍ତୁ କୋର୍ସ ନ ସରିଲା ଯାଏଁ ଲେଖନି, ତୁମକୁ 360 ଭ୍ୟୁ ଆସିବନି, କେଉଁଠି ଲେଖିବି କ'ଣ ଲେଖିବି। ଆଚ୍ଛା, ତାପରେ ହେଉଛି ନ୍ୟାଚୁରାଲ୍ ଫାର୍ମିଂ ସମିଟ୍ ଅଫ୍ 2025, PM inaugurates the South Indian Natural Farming Summit of 2025 in Coimbatore to promote the chemical free agriculture। ବଟ୍ ତୁମର PNB ତୁମର କ'ଣ PK କ'ଣ ସେଟା କ'ଣ ତୁମର ପୋଟାସିୟମ୍ ଇଏ ସୋଡ଼ିୟମ୍ ଏସବୁ ତୁମର ସବସିଡ଼ିରେ ଆସେ ହେଲା। ନ୍ୟାଚୁରାଲ୍ ଫାର୍ମିଂ କ'ଣ, ଡେଫିନେସନ୍ ହେଉଛି ଏ କେମିକାଲ୍ ଫ୍ରି ଫାର୍ମିଂ ମେଥଡ଼ ବେସ୍ଡ ଅନ୍ ଦି ଲାଇଫ୍ ଷ୍ଟକ୍ ଇନପୁଟ୍ସ ଲାଇକ୍ ବୀଜାମୃତ ଆଣ୍ଡ ଜୀବାମୃତ। କହିଥିଲି ସବୁ କ'ଣ, ବୀଜାମୃତ କ'ଣ, ଜୀବାମୃତ କ'ଣ। ତାପରେ ଡିଫରେନ୍ସ ଫ୍ରମ୍ ଦି ଅର୍ଗାନିକ୍, ନ୍ୟାଚୁରାଲ୍ ଫାର୍ମିଂ ୟୁଜେସ୍ ନୋ ଏକ୍ସଟର୍ନାଲ୍ ଫର୍ଟିଲାଇଜର୍ସ ଇଭିନ୍ ଦି ଅର୍ଗାନିକ୍ ୱର୍ସ ଆଣ୍ଡ ରିଲିଜ୍ ଅନ୍ in situ biostimulants, and organic farming allows of farm organic inputs। in situ biostimulants ମାନେ ସେଇଠି ହିଁ, ମାନେ ଆମେ ତାକୁ ଆଉ କେଉଁଠି ମାନେ ତାକୁ ସେଇଠି ହିଁ ଆମେ ଯଦି କେମିତି ଜାଗାରେ ତାକୁ ମାନେ ଏକ୍ସଟର୍ନାଲ୍ ଫର୍ଟିଲାଇଜର୍ ଆମର କିଛି ଆବଶ୍ୟକ ନାହିଁ। କେମିତି, ଯଦି ଆମେ କିଛି ଏମିତି ଉପାୟ କରିକି ଇନସିଟୁ ବାୟୋଷ୍ଟିମୁଲାଇଜେସନ୍ କରିଦେଲେ, ଇନସିଟୁ ମାନେ ଯେଉଁଠି ଅଛି ସେଇଠି ହିଁ ଆମେ କିଛି ବାୟୋଲୋଜିକାଲ ଜିନିଷ ୟୁଜ୍ କରିକି ମାଟିର ଯେମିତି ଉର୍ବରତା ବଢ଼ିବ ଆମେ ତାର ପ୍ଲାନ୍ କରିଦେଲେ, ଦ୍ୟାଟ୍ ଇଜ୍ ଦି ଅର୍ଗାନିକ୍ ଫାର୍ମିଂ ଆଣ୍ଡ ଆଲାଉସ୍ ଅଫ୍ ଫାର୍ମିଂ ଅର୍ଗାନିକ୍ ଇନପୁଟ୍ସ ହେଲା। ଆଚ୍ଛା, ତାପରେ ଭାରତୀୟ प्राकृतिक कृषि पद्धति, ए सब स्कीम अंडर दी परंपरागत कृषि, अच्छा जो तुम इनहेरिटेंस परंपरागत कृषि विकास योजना अंडर तुम अच्छी कि भारतीय प्राकृतिक कृषि बीमा योजना, जोटा कि तुम प्रमोट करे क्या नेचुरल फार्मिंग है। परंपरागत कृषि विकास योजना तुम न्यूज रे कहीं आसला ना, इन नेचुरल फार्मिंग समिट ऑफ 2025 इन कोयम्बटूर टू प्रमोट दी केमिकल फ्री एग्रीकल्चर है। देन तुम बीजामृत और जीवामृत स्टार्ट हम तुम चलो जीरो बजेट नेचुरल व्हिच ऑफ द फॉलोइंग इज नॉट ए जीरो बजेट नेचुरल फार्मिंग है। जीवामृत, बीजामृत, केमिकल यूरिया, मल्चिंग इज माने मल्चिंग तुम देखि माने जो तुम पढ़ा होता जो फास्ट जीवामृत हुए बीजामृत हुए से भाया सब जिन। देन जब आमर मेन्स क्वेश्चन देखा, नेचुरल फार्मिंग इज टोटेड एज ए सॉल्यूशन टू सॉइल डिग्रेडेशन एंड हाई इनपुट कॉस्ट, critically analyze the challenges in scaling up the natural farming across the India। critically analyze the challenges in the scaling of natural farming across the India। माने एठी तुम सब लिखियो, धर तुम भी स्टेट इनफॉरमेशन नबो, गोटे स्टेट रहा आम इंडिया रे फास्ट किए आमर नेचुरल फार्मिंग स्टार्ट करथिला, एबे आम इंडिया स्टेज कौन अच्छी, आम इंडिया रे को स्टेट माने एबे नेचुरल फार्मिंग रे हाईएस्ट अछंती, एबे केते आमर वेजिटेबल्स नेचुरल फार्मिंग को आसुचे, आउ केते तमर केमिकल रे आसी, बुझ पाछ। क्रिटिकली एनालाइज रो मीनिंग कोन कि सब जगह तुम क्रिटिकली एनालाइज करबो मते कि जने व्यूअर को जे खाता देखुची कि से देखिए बुझु कि अच्छा छुआटा जाने कि नेचुरल फार्मिंग स्टेज आम इंडिया रे एमती अच्छी। मैप करदेवी, मैप रे देखियो कि नेचुरल फार्मिंग स्टेज आम इंडिया रे कोठी कोठी को स्टेज रे अच्छी। से कहला कि नेचुरल फार्मिंग इज टोटेड एज ए सॉल्यूशन टू सॉइल डिग्रेडेशन एंड हाई इनपुट कॉस्ट, क्रिटिकली एनालाइज द चैलेंजेस इन स्केलिंग ऑफ द नेचुरल फार्मिंग अक्रॉस द इंडिया। कौन कौन चैलेंज रोज, जमती कि तुम कौन
ତମର ସେ ଯେଉଁ କେମିକାଲ ଫର୍ଟିଲାଇଜର ଆସୁଛି, କେମିକାଲ ଫର୍ଟିଲାଇଜର ଆଙ୍କଠୁ ଟିକେ ଶସ୍ତା ହେଉଛି କି ତାଙ୍କୁ ମାନେ ଇଏ ସବୁ ନେବାକୁ ଅଧିକ ଟାଇମ୍ ନେଉଥିଲା ବେଳେ ସେ କମ୍ ଟାଇମ୍ରେ ହେଇଯାଉଛି। ଏଠୁ ପ୍ରଡକ୍ସନ୍ କମ୍ ହେଉଥିଲା ବେଳେ ସେଠି ପ୍ରଡକ୍ସନ୍ ଅଧିକା ହେଉଛି। ଆର ପ୍ରଡକ୍ଟ ହାଇ ରେଟ୍ ହେଉଥିଲା ବେଳେ ତାର ପ୍ରଡକ୍ଟ ବହୁତ କମ୍ ରେଟ୍ ହେଉଛି। ଏମିତି ତମେ ଲେଖିପାରିବ କି ତମର କାହିଁକି ଏସବୁ କ'ଣ ନ୍ୟାଚୁରାଲ ଫାର୍ମିଂ ଆକ୍ରସ୍ ଦି ଇଣ୍ଡିଆ ଏଯାଏଁ ସ୍କେଲିଂ ଅପ୍ ବେଶୀ ହେଇପାରୁନାହିଁ, ତାର ସବୁ ଜିନିଷ କ'ଣ, ପ୍ରୋବ୍ଲେମ୍ସ କ'ଣ, ତାର ଚ୍ୟାଲେଞ୍ଜେସ୍ କ'ଣ, ଏସବୁ ବିଷୟରେ ତମେ ଲେଖିପାରିବ ହେଲା। ଦେନ୍ ସମୁଦ୍ରୟାନ ମିଶନ, ଏଇଟା ତମର ଆଜିର କରେଣ୍ଟ ଆଫେୟାର ନୁହଁ, ବାସ୍ ନ୍ୟୁଜ୍ରେ ଆସିଥିଲା। ଇଣ୍ଡିଆଜ୍ ଫାଷ୍ଟ ମ୍ୟାନ୍ଡ ଓସେନ୍ ମିଶନ ଲିଡ୍ ବାଇ ଦି ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଦି ଓସେନ୍ ଟେକ୍ନୋଲୋଜି NIOT, ଯେଉଁଟାକି ମତ୍ସ୍ୟ 6000, ତା ନାଁ ହେଉଛି ମତ୍ସ୍ୟ 6000, ଏ ମ୍ୟାନ୍ ସବମରିନ୍ ଡିଜାଇନ୍ଡ ଟୁ କ୍ୟାରି 3 ପିପୁଲ୍ସ ଟୁ ଡେପ୍ଥ ଅଫ୍ 600 ମିଟର। ଏଇଟା ତମର ଏଇ ବର୍ଷ ଏକ୍ଜାମ୍ରେ ଆସିଥିଲା। ସମୁଦ୍ରୟାନ ମିଶନ ତମର 6000 ମିଟର ଯାଏଁ 3ଟା ଲୋକଙ୍କୁ ଏ ନେଇକି ଯାଇପାରିବ। ତମେ ଭାବ ଯେଉଁଠିକି ତମର ଏଯାଏଁ ଆମେ ପୁରା ଡିପ୍କୁ ଯାଇନାହାନ୍ତି, ତ ଆଜି ଯାଏ ଯଦି ଆମେ ମତ୍ସ୍ୟ 6000 ଦ୍ୱାରା ଯଦି 6000 ମିଟରକୁ ବି ଆମେ ଯାଇ ପାରୁଛନ୍ତି ତ ବହୁତ ବଡ଼ କଥା। 6000 ମିଟର ବୁଝିପାରୁଛ। ଆମର ଇଏ ହେଉଛି ମାରିୟନ୍ ଏଣ୍ଟ୍ରାନ୍ସ କେତେ, 8000। ଆଚ୍ଛା, ଅବଜେକ୍ଟିଭ ହେଉଛି ଏକ୍ସପ୍ଲୋରେସନ୍ ଅଫ୍ ଦି ଡିପ୍ ସି ରିସୋର୍ସେସ୍ ଲାଇକ୍ ଦି ପଲି ମେଟାଲିକ୍ ନୁଡୁଲ୍ସ ମାଙ୍ଗାନିଜ୍ ନିକେଲ କୋବାଲ୍ଟ କପର ଇନ୍ ଦି ସେଣ୍ଟ୍ରାଲ ଇଣ୍ଡିଆନ୍ ଓସେନ୍ ବେସିନ୍। ନୁଡୁଲ୍ସ କ'ଣ, ସେ ଯେଉଁ ତମର କହିଥିଲି ନୁଡୁଲ୍ସ ଏ ଟାଇପ୍ ଅଫ୍ ସେଡିମେଣ୍ଟାରୀ ରକ୍, ମାନେ ତମର ଯେତିକ ସବୁ ରହୁଛି ଏଇସବୁ ତମର ସେଡିମେଣ୍ଟାଲି ରକ୍ର ଟାଇପ୍ ଯେଉଁଟାକି ମାନେ କ'ଣ ବାୟୋଲୋଜିକାଲି ହୁଅନ୍ତି। ଆମେ କେତେଟା ଦେଖିଲେ ତମର କ'ଣ ସେ ଯେଉଁ ଯେଉଁଟାକ ମେକାନିକାଲି ହୁଅନ୍ତି ଲିଥିଫିକେସନ୍ ଥ୍ରୁରେ, ତମର ଯେଉଁ ବାଲି ଗୋଡ଼ି, ସେ ଯେଉଁ ଗୋଡ଼ି ନୁହଁ, ବାଲି ବୋଲ୍ଡର କୋବଲ୍ ପେବଲ୍ ସ୍ୟାଣ୍ଡ ସ୍ଲିଟ୍ କ୍ଲେ, ଏମାନେ ସବୁ ସେଡିମେଣ୍ଟାରୀ ରକ୍ସ। ବଟ୍ କିଛି ବାୟୋଲୋଜିକାଲି ବି ଫର୍ମ ହୁଅନ୍ତି, ତାଙ୍କୁ ସବୁ ନୁଡୁଲ୍ସ ବୋଲି କହନ୍ତି, ସେଥିରେ ମାଙ୍ଗାନିଜ୍ ଥାଏ, ନିକେଲ୍ ଥାଏ, କୋବାଲ୍ଟ ଥାଏ, କପର ଥାଏ। ତାକୁ ଏକ୍ସପ୍ଲୋରେସନ୍ ପାଇଁ ଆମ ଇଣ୍ଡିଆ ଏବେ ବାହାର କରିଛି ନ୍ୟାସନାଲ୍ କ'ଣ ସେଟା ଆମର ମତ୍ସ୍ୟ 600, ଯିଏକି ତମର ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଓସେନ୍ ଟେକ୍ନୋଲୋଜି ବାହାର କରିଛି। ଡ୍ୟୁରେସନ୍ କ'ଣ, ଏଣ୍ଡିଓର ଅଫ୍ ଦି 12 ଆୱାର୍ସ ଅଣ୍ଡର ନର୍ମାଲ୍ ଅପରେସନ୍ ଆଣ୍ଡ 96 ଆୱାର୍ସ ଇନ୍ କେସ୍ ଅଫ୍ ଏମର୍ଜେନ୍ସି। 12 ଘଣ୍ଟା ଯାଏଁ ଭିତରେ ରହିପାରିବ, ଯଦି ଅଧିକା ଏମର୍ଜେନ୍ସି ହେଲା କି କେଉଁଠି ଖରାପ ହେଇଗଲା ତାହେଲେ ତୋର 96 ଆୱାର ଯାଏଁ ରହିପାରିବ ସିଏ। ଦେନ୍ ଷ୍ଟ୍ରାଟେଜିକ୍ ଇମ୍ପୋର୍ଟାନ୍ସ, ଇଣ୍ଡିଆ ଜଏନ୍ସ ଦି ଏଲାଇଟ୍ କ୍ଲବ୍ ଅଫ୍ ଦି ନେସନ୍ USA, Russia, Japan, France, China with deep sea manned exploration capacity। ଡିପ୍ ସି ମ୍ୟାନ୍ଡ ଏକ୍ସପ୍ଲୋରେସନ୍ କାପାବିଲିଟିସ୍ କ'ଣ କି ଡିପ୍ ସିକୁ ଯାଇକି ଯଦି ଆମର ଏବେ ଧର କ'ଣ ଆଇରନ୍ ଧର ଏବେ ଆମ ଇଣ୍ଡିଆରୁ ସରିଗଲା, ଆଉ କେଉଁ ଦେଶ ଆମକୁ ଦେଉନାହାନ୍ତି, ତ ଏବେ ଆମେ କୁଆଡ଼େ ଯିବା, ମାଟି ଭିତରକୁ ଯିବା, ପାଣି ଭିତରକୁ ଯିବା, ପାଣି ଭିତରେ ଦେଖିବା କେଉଁଠି ଆଇରନ୍ ଅଛି ନା ନାହିଁ, ଏବେ ତାକୁ ବି ଏକ୍ସପ୍ଲୋଇଟେସନ୍ କରିବା ଷ୍ଟାର୍ଟ କରିବା। ଏସବୁ କ'ଣ ହେଉଛି କି ଏକ୍ସପ୍ଲୋରେସନ୍ ଇକ୍ୱାଲ୍ ଟୁ ଏକ୍ସପ୍ଲୋଇଟେସନ୍, ଆଉ କିଛି ନାହିଁ। ତ ଇଣ୍ଡିଆ ଜଏନ୍ସ ଦି ଇଲାଇଟ୍ କ୍ଲବ୍ ଅଫ୍ ଦି ନେସନ୍, ଯେଉଁଟାକି ତୋର ସମୁଦ୍ରୟାନ ମିଶନ ଦ୍ୱାରା ତମର ସମ୍ଭବପର ହେଲା। ଇଏ ବି ଏବେ 6000 ମିଟର ଯାଏଁ ତଳକୁ ଯାଇପାରିବ। ତ ମତ୍ସ୍ୟ 6000, ତମର ତା ନାଁ ହେଲା ସମୁଦ୍ରୟାନ। ଆଚ୍ଛା, କୋଶ୍ଚିନ୍ କ'ଣ ଆସିବ, ଡିପ୍ ଓସେନ୍ ମିଶନ ଇଜ୍ ନଟ୍ ଜଷ୍ଟ ଏବାଉଟ୍ ଦି ରିସୋର୍ସ ଏକ୍ସପ୍ଲୋରେସନ୍ ବଟ୍ ଏବାଉଟ୍ ଷ୍ଟ୍ରାଟେଜିକ୍ ପ୍ରେଜେନ୍ସ। କ'ଣ ଲିଖିପାରିବ ଏଠି, ଏଠି ତମେ ମର୍ଜ କରିପାରିବ କାହାକୁ, ଇଣ୍ଟରନାଲ୍ ସିକ୍ୟୁରିଟି ଭର୍ସେସ୍ ଜିଓଗ୍ରାଫି। ତ ତା ପାଇଁ ତମକୁ ବି ଇଣ୍ଟରନାଲ୍ ସିକ୍ୟୁରିଟି ପଡ଼ିବ କି ଗୋଟେ ଷ୍ଟ୍ରାଟେଜିକ୍ ପ୍ରେଜେନ୍ସ, ମାନେ କେମିତି ହେଇପାରିବ। ଧର ମୁଁ ଏବେ କିଛି ବି ପ୍ଲାନ୍ ମୁଁ ବାହାର କଣ୍ଟ୍ରିକୁ ସାମ୍ନା କଣ୍ଟ୍ରିକୁ ଜଣେଇବାକୁ ଚାହୁଁନି, ବଟ୍ ମୁଁ ଅଣ୍ଡର ୱାଟରରେ ଗୋଟେ ସବମରିନ୍ ରଖିବାକୁ ଚାହୁଁଛି, ଯିଏକି ହୁଏତ ସର୍ଭେଲାନ୍ସ କରିବ କି ହୁଏତ ବୋଧେ ଆଉ କ'ଣ ଯଦି କେଉଁଠି ଆଟାକ୍ ବି ହେଉଛି ଆଜ୍ ଅଫର୍ ସିଏ ଆମକୁ ଆଲର୍ଟ କରିପାରିବ। ତ ସେଇଭଳିଆ ଜିନିଷ ହେଉଛି ତାର ଖାଲି ଯାଉନି କି ସେ ଏକ୍ସପ୍ଲୋରେସନ୍ ପାଇଁ, ଆରେ କିଛି ଷ୍ଟ୍ରାଟେଜିକ୍ ପ୍ରେଜେନ୍ସ ବି ଅଛି। ଏକ୍ସପ୍ଲୋରେସନ୍ ସହିତ ମିନେରାଲ୍ର, ସେ ମିନେରାଲ୍କୁ ଏଠିକି ଯଦି ନେଇକି ଆସିବ ଆମର ଇକୋନୋମି ବୁଷ୍ଟ ହେବ, ବୁଝିପାରୁଛ ନା ନାହିଁ। ତ ସେଇସବୁ ଜିନିଷ ତୁମର ଲେଖିବ ଏ ଯେଉଁ ଡିପ୍ ଓସେନ୍ ମିଶନରେ। ଦେନ୍ ତୁମର କ୍ଲାଇମେଟ୍ ଟାର୍ଗେଟ୍ ଆଣ୍ଡ COP30, ଇଣ୍ଡିଆ ଇଜ୍ ସେଟ୍ ଟୁ ସବମିଟ୍ ଅପଡେଟ୍ ନ୍ୟାସନାଲି ଡିଟରମାଇଣ୍ଡ କଣ୍ଟ୍ରିବ୍ୟୁସନ୍ NDC, ନ୍ୟାସନାଲ୍ ଡିଟରମାଇଣ୍ଡ କଣ୍ଟ୍ରିବ୍ୟୁସନ୍, ମାନେ ପ୍ରତି ଦେଶ କିଛି ନା କିଛି ତାର କ୍ଲାଇମେଟ୍ ପାଇଁ କିଛି ଫଣ୍ଡିଂ ଦେବେ, ତାକୁ କୁହନ୍ତି ନ୍ୟାସନାଲି ଡିଟରମାଇଣ୍ଡ କଣ୍ଟ୍ରିବ୍ୟୁସନ୍ ଟୁ ଦି UN। ଦିସ୍ ପାର୍ଟ ଅଫ୍ ଦି ରାଚେଟ୍ ମେକାନିଜମ୍ ଅଫ୍ ଦି ପ୍ୟାରିସ୍ ଆଗ୍ରିମେଣ୍ଟ
टू इंक्रीज आम्बिशन एव्री 5 ईयर 5 वर्ष पर आम्बिशन को टिके टिके करेंगे इंक्रीज जो भाया तुम इनफ्लेशन इंक्रीज होची तो से भाया तुम प्यारिस माने कौन प्यारिस एग्रीमेंट रे ये ठीक है कि आकर आम्बिशन को 5 वर्ष थे इंक्रीज करा हम तापर आ द्वारा गोल कौन अच्छे तुम जो पंचामृत रहा COP26 जो पंचामृत रहा जमती नेट जीरो बाय 2070 आम इंडिया प्लान 500 गीगावाट ऑफ नॉन फोसिल एनर्जी कैपेसिटी बाय 2030 कि 500 गीगावाट गोटे नॉन फोसिल एनर्जी कैपेसिटी बाहर पारुथुबा देश भितर आम 2030 सुधा पहुँचवा रिड्यूस द कार्बन इंटेंसिटी ऑफ द इकोनॉमी बाय द 45% इन 2030 2030 सुधा आम 45% को रिड्यूस करूँ बट 2070 जाइए नेट जीरो यहाँ हूँ आमर आम इंडिया प्लान एगुड़ा सब COP30 इंडिजेनियस ग्रुप एट COP30 ब्राजिल is protested for the land rights and conference focuses on the global stock tax implementation है तमर लैंड राइट उपरे जो COP30 तुमर कहीं प्रोटेस्टेड होता ना फॉर योर लैंड राइट उपरे ता इयरु द कॉन्फ्रेंस फोकसेस ऑन द ग्लोबल स्टॉक टेक इम्प्लीमेंटेशन अच्छा तुमर कॉप से कौन कह द टर्म पंचामृत द कॉन्टेक्स्ट ऑफ द क्लाइमेट चेंज वाज कॉइंड बाय द इंडिया इन 2000 सॉरी इन COP26 जोटे ग्लासगो रे होता ग्लासगो रे तुम COP26 होता से तुम पंचशील आम इंडिया अपनईला द क्लाइमेट जस्टिस रिक्वायर्ड दैट डेवलपमेंट द डेवलप्ड नेशंस टेक द लीड इन फाइनेंशियल ट्रांजिशन इन दिस कंटेक्स्ट डिस्कस द इंडियाज स्टैंड ऑन द कॉमन बट डिफरेंशिएटेड रेस्पॉन्सिबिलिटी CBDR अच्छा क्वेश्चन देख लो 200 वर्ड भितर मतलब लिखार अच्छे फास्ट मुझे कौन लिखी फास्ट मुझे खोजी कीवर्ड कौन ये मोपाई कि तुम कौन क्लाइमेट जस्टिस रिक्वायर्ड दैट डेवलपमेंट नेशन टेक ए लीड इन द फाइनेंशियल ट्रांजिशन एंड डिस्कस द इंडिया स्ट्रैंड इन कॉमन बट डिफरेंशिएट रेस्पॉन्सिबिलिटी एटी मुझे दुईटा जिन पाऊँ कौन गोटे हूँ CBDR कॉमन बट डिफरेंशिएट रेस्पॉन्सिबिलिटी आ गोटे तुम हूँ यहाँ गोटा NDC nationally determined contribution है इन द UN सेटा बट आम इंडिया कौन कर इंडिया कौन कि कॉमन बट डिफरेंशिएटेड रेस्पॉन्सिबिलिटी हवा दरकार कौन आ मीनिंग हो कि क्लाइमेट जस्टिस तो हूँ तुम रिक्वेस्ट डेवलप्ड नेशन टेक द लीड इन द फाइनेंशियल ट्रांजेक्शन इंडिया कौन कि जेतिक सब तुम डेवलप्ड कंट्री अच्छ तुम तो आगुरी डेवलप्ड हो जाइए तुम सब अधिक कार्बन एमिशन कर तो ता भरपाई आम अधिक कहीं देवु से जो आम इंडिया माने कॉमन ये सब प्रोब्लेम आम कॉमन बट रेस्पॉन्सिबिलिटी डिफरेंट हवा दरकार कारण तुम अधिका आम अधिका आगुरी कार्बन एमिशन कर जहाँद्वारा आम इनवायरमेंट एत डिटोरेट हो जाए आम तो डेभलपिंग अच्छु आम सब जिन नुआ नुआ स्टार्ट तो तुम आमको भी कह कि तुम जिते ये दब आम भी से कंट्रीब्यूशन देव सेमती हेनी तुम कमन कर कि आम प्रोब्लेम एका बट आमर पैसा जो आम फंडिंग जाए से अलग अलग जीव से जो कहला कि कॉमन बट डिफरेंशिएटेड रेस्पॉन्सिबिलिटी जोटा कि तुम इंडिया स्टैंस इंडिया कौच सब एका देवा दरकार ना जो मैंने डेवलप्ड नेशन से मैंने लीड रोल लवा दरकार फाइनेंशियल ट्रांजेक्शन में कारण तुम जो कहीं अधिका ये क्लाइमेट चेंज हो कारण तुम से लास्ट कहले ना कार्बन क्रेडिट दब तुम कार्बन क्रेडिट माने कार्बन टैक्स दब तुम माने जो प्रोडक्ट केते कार्बन लॉस माने केते कार्बन कंज्यूम करिछि तब से वाइज टैक्स दब जाए छाड़ बेकार जिन लिखो तापर ग्लोबल बिग कैट अलायंस अप 2026 इंडिया विल होस्ट द ग्लोबल बिग कैट समिट इन 2026 highlighting its leadership in the conservation. International Big Cat Alliance was launched by the PM Modi in 2023 to conserve 7 big cats. के टाइगर, लायन, लियोपार्ड, स्नो लियोपार्ड, चीतास, जागुआर्स, पुमास है पुमा, जागुआर, चीता, स्नो लियोपार्ड, लियोपार्ड, लायन, टाइगर, स्नो लियोपार्ड थोड़े तुम एग्जाम आसी जाए कोटी कोटी देखा जाए देन इंडिया इज द होम ऑफ द 5 ऑफ द एक्लूडिंग जागुआर पूरा जो ब्लैक कलर देखी जागुआर तापर पुमा तो जोतार जो पुमा जोतार जो सब थाए जो फटोटा पुमार से दुटा आम इंडिया ना बट आम इंडिया प्रोजेक्ट टाइगर केबे आसला इंदिरा गांधी टाइम रे केबे द वर्ल्ड्स लार्जेस्ट टाइगर कंजर्वेशन प्रोग्राम इन 1973
ଯେତେବେଳେ ଆମ ଇଣ୍ଡିଆରୁ ସବୁ ଚିତା ମାନେ ଡେଥ୍ ହେଇଗଲେ ଆଉ ଆମ ଇଣ୍ଡିଆରେ ଚିତା ନଥିଲେ, ଇଏ ତ ସବୁ ଆସୁଛନ୍ତି ଆଫ୍ରିକାନ୍ ଚିତା, ବଟ୍ କୁନୁ ନ୍ୟାସନାଲ୍ ପାର୍କରେ ରିଇଣ୍ଟ୍ରୋଡ୍ୟୁସ୍ ହେଲେ, ବଟ୍ ଆମ ଏସିଆନ୍ ଚିତା ସବୁ ଏକ୍ସଟିଣ୍ଡ ହେଇଯାଇଛନ୍ତି କେବେଠୁ 1772ରୁ। ତାପରେ ତମର ପ୍ରୋଜେକ୍ଟ ଟାଇଗର ଆସିଲା 1773 ଟୁ କନଜର୍ଭ ଦି ଟାଇଗର୍ସ। ପ୍ରୋଜେକ୍ଟ ଚିତା ଟ୍ରାନ୍ସଲୋକେଟ୍ ଦି ଚିତା ଫ୍ରମ୍ ଦି ନାମିବିଆ, ଏଇଟା ତମର ଏଇ 2 ବର୍ଷ ତଳର ନ୍ୟୁଜ୍। ନାମିବିଆଠୁ ଆସିଥିଲା ତମର ଏମ୍ପି କୁନୁ ନ୍ୟାସନାଲ୍ ପାର୍କ। Which of the following big cat is not naturally found in the India? That is jaguar and puma. Acha. Project Tiger is often cited as a global success story. What lesson can be drawn from it for conservation of other endangered species? ଆଚ୍ଛା ଆ ପାଇଁ ମୋତେ ପୁରା ଜାଣିବାକୁ ପଡ଼ିବ ଆୟୁଷ୍ମାନ ଡାଟା ବୁକ୍। ସେଇ ଯୋଗୁଁ ଏନଭାରମେଣ୍ଟର ମୁଁ କହୁଛି କ୍ୱେଶ୍ଚିନ୍ ଆନ୍ସର୍ ରାଇଟିଂ ପୂର୍ବରୁ ପୁରା ଷ୍ଟାଟିକ୍ ପାର୍ଟ କମ୍ପ୍ଲିଟ୍ ହେବା ଦରକାର, କାରଣ ତୁମର ପ୍ରୋଜେକ୍ଟ ଟାଇଗର ଉପରେ କ୍ୱେଶ୍ଚିନ୍ ଅଛି। ସେ ପଚାରିଲା କି ତାକୁ କମ୍ପେୟାର କରିକି ତୁମେ ମୋତେ କୁହ ଅଲଗା ଯେଉଁମାନେ ଏଣ୍ଡେଞ୍ଜର୍ଡ ସ୍ପେସିସ୍ ଅଛନ୍ତି ତାଙ୍କ କନଜରଭେସନ୍ କେମିତି ହେବ। ଆଉ କିଏ କେଉଁମାନେ ଅଛନ୍ତି? ଏଲିଫ୍ୟାଣ୍ଟ ଅଛନ୍ତି, ତମର ଭଲଚର୍ସ ଅଛନ୍ତି, ୱାନ୍ ହର୍ଡ ରାଇନୋସରସ୍ ଅଛନ୍ତି, ବହୁତ ତମର ଅଛନ୍ତି ଆମ ଇଣ୍ଡିଆରେ ପ୍ରାଣୀ ଯିଏକି ତମର ଏଣ୍ଡେଞ୍ଜର୍ଡ କାଟାଗୋରୀ ଅଛନ୍ତି ହେଲା। ଭଲଚର୍ସ ହେଇଗଲା ତମର ଏ ଯେଉଁ ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟର୍ଡ ହେଇଗଲା, ଆଉ ତମର ଆଉ କିଏ ଆଉ ସବୁ ଏମାନେ ସବୁ ଏମାନେ ସବୁ ତମର ଏଣ୍ଡେଞ୍ଜର୍ଡ କାଟାଗୋରୀରେ ଅଛନ୍ତି କି ସେମାନେ ଆଗକୁ ଏକ୍ସଟିଣ୍ଡ ହେବାର ଚାନ୍ସେସ୍ ଅଛି ଯଦି ଆମେ ତାକୁ ଠିକ୍ ଠାକ୍ ଧ୍ୟାନ ନ ଦେବା। ତାଙ୍କର ନମ୍ବର ଅଛି କି ଯେଉଁମାନେ 7,000 କି 10,000ରୁ କମ୍ ଥିବେ ତାଙ୍କୁ ଏଣ୍ଡେଞ୍ଜର୍ଡ ତାଙ୍କ ନମ୍ବର ତାଙ୍କୁ ଏଣ୍ଡେଞ୍ଜର୍ଡ କାଟାଗୋରୀରେ ପକାହେବ, ଆଉ ତାଙ୍କ କନଜରଭେସନ୍ ପାଇଁ ଆମ ଗଭର୍ଣ୍ଣମେଣ୍ଟ କିଛି କାମ କରିବ। ତା ୱାଇଜ୍ ତମର ପ୍ରୋଜେକ୍ଟ ଟାଇଗର ଆସିଥିଲା। ଯେ ସେଟା ଯେତେବେଳେ ସକ୍ସେସ୍ ହେଇଗଲା, ଏବେ ତମକୁ ପଚାରୁଛି ସେଥିରୁ ଆମେ କ'ଣ ଏମିତି ଲେସନ୍ ପାଇଲେ କି ଆମେ ଅଦର ଆନିମଲ୍ ଯେଉଁ ଏଣ୍ଡେଞ୍ଜର୍ଡ ସ୍ପେସିସ୍ ଅଛନ୍ତି ତାଙ୍କୁ କନଜରଭେସନ୍ କରୁଛନ୍ତି। ये तुम मेन्स क्वेश्चन, तो तुम ताको केमती आंसर राइटिंग रे अप्रोच नब। प्रोजेक्ट टाइगर विषय लिख, प्रोजेक्ट टाइगर केबे हेइतला, प्रोजेक्ट टाइगर टाइम रे हमर को गवर्नमेंट थिला भी लिखिदेले किसी असुविधा नहीं। देन तुमर कौन प्रोजेक्ट टाइगर भलिया एई एनिमल माने जो कौन तो एलिफेंट की जहाँ भी तांकर कंजर्वेशन भी आम इंडिया रे चलीची। सेठू आम एया शिखिया पाउछंती कि तुम प्रोजेक्ट टाइगर एक्चुअली कौन है। प्रोजेक्ट टाइगर को फास्ट आनथिले कौन प्रोजेक्ट T2, माने तार संख्या को द्विगुणा करने 2025 ना 23 सुधा टार्गेट थिला, बट आमर बहुत जल्दी करदेले। 2017 आम माने आमर जितक ग्लोबल आम इंडिया जितक थिले टाइगर ताको आम 2x करदेले। तो प्रोजेक्ट टाइगर द्वारा एमती गोटे जगह को जो टाइम आम प्रोजेक्ट रे महसूस कर दौरान तो कौन हो द्वारा से माने कौन कहल कारण एम सब रहे आम टाइगर है आम इकोसिस्टम आपेक्स, माने से माने आपेक्स माने की स्टोन टिके डाउन को कहीपर जंगल खाइला बेला कि ना से मरला पर शागुण ताको खाइब है। सो ड्रॉन फ्रॉम इट फॉर द कंजर्वेशन ऑफ द अदर एंडेंजर्ड स्पेसीज। तो तुम बस भाव फास्ट देख कि प्रोजेक्ट टाइगर कौन, तो प्रोजेक्ट टाइगर तुम एमती कौन शिखुच जी कि तुम अदर एंडेंजर्ड स्पेसीज को हेल्प करुच्ची। नटा है। अच्छा हूँ सार दर डिफेन्स प्रोडक्शन के देख दर ये अच्छी जल्दी सार दर। अच्छा ग्लोबल बिग कैट गला डिफेन्स प्रोडक्शन। इंडियाज अचीव्ड an all-time high defense production of 1.54 lakh crore in financial year of 2024 to 25 and export across of 21 crores। कि आमर एबे जो डिफेन्स प्रोडक्शन हो डिफेन्स प्रोडक्शन कौन ये तुम जो सब आर्मी रे लगे ताको तो डिफेन्स प्रोडक्शन कहते। आमर टोटाल 1.54 लाख क्रोर प्रोडक्शन होता भितर 21,000 कोटी आम एक्सपोर्ट कर मैंने बिकी। पॉजिटिव इंडिजिनियस लिस्ट कौन बैनिंग द इंपोर्ट ऑफ द हंड्रेड्स ऑफ द आइटम्स टू बूस्ट डोमेस्टिक इंडस्ट्री है कि एक्सपोर्ट माने इंपोर्ट कमी जाइए। तुम डिफेन्स एक्विजिशन प्रोसीजर प्रायोरिटाइजिंग बाय इंडिया एंड IDDM कैटेगरी। तो तुम डैप 2020 डिफेन्स कॉरिडोर हूँ एस्टाब्लिशिंग कॉरिडोर्स इन दी उत्तर प्रदेश एंड दी तमिलनाडु रे डिफेन्स हब बसा हम। देन दी पॉजिटिव इंडिजिनियस लिस्ट किए रिलीज करे मिनिस्ट्री ऑफ डिफेन्स। जल्दी पढ़े दूसरी टाइम इंडिजिनियस ऑफ द डिफेन्स सेक्टर इज नॉट जस्ट एन इकोनॉमिक
imperative but a strategic necessity, discuss with the reference the recent government initiative। ଏତକ ଦେଖିବ ସବୁ ତୁମକୁ ମୁଁ ଏହା ସବୁ ଯଦି ନ ବୁଝିପାରିବ ମୋତେ କହିବ ସେ ଯେଉଁ ଇଏ ଗୁଡ଼ାକ ମାନେ ମେନ୍ସ କ୍ୱେଶ୍ଚନ୍ ଗୁଡ଼ା। health innovation TB and care. The developed by the DAE for a diabetic foot nuclear. Then the nitric oxide improves blood flow and has antimicrobial properties, adding faster healing in diabetic patient। है गोटे हेल्थ इनोवेशन आसी कौन हेल्थ इनोवेशन अच्छे ना इंडिया रिड्यूसेस टीबी इंसिडेंट बाय द 21% सिंस 2015। एंड इनिशिएटिव कौन आसे आ भितर ना निक्सा पोषण योजना जो आप काली देखी डीबीटी फॉर द न्यूट्रिशनल सपोर्ट पे तमर चलची निक्सा प्रधानमंत्री टीबी मुक्त भारतीय योजना पे तमर गोटे कम्युनिटी सपोर्ट जे तमर निक्सा मित्रा ये सब चलची। अच्छा तो नाइट्रिक ऑक्साइड ड्रेसिंग ता ना हूँ नाइट्रिक ऑक्साइड ड्रेसिंग आपको करिया द्वारा कौन हुए तमर डीएई जोटा बाहर करची ताको करिया द्वारा कौन हुए फॉर द डायबिटिक फूड अल्सर्स माने नाइट्रिक ऑक्साइड improves the blood flow like vasodilation and has antimicrobial properties, adding faster healing in the diabetic patient। तो डायबिटिक पेसेंट का पाई भल हूँ कौन नाइट्रिक ऑक्साइड ड्रेसिंग गोटे हुए से तुमर देहरे ब्लड फ्लो को हाई करते माने ठीक ठाक करते से जो तुम यहाँ ता भर आंटी माइक्रोबियल प्रॉपर्टीज भी थाए से जो डायबिटिक पेसेंट से भल छाड़। Which bacterium cause tuberculosis? That is Mycobacterium tuberculosis। छाड़ो despite the significant process TB remains a major public health challenges in India। Discuss the socio-economic barriers to the TB एते सारा कैंपेन ହେଇକି ବି ସେ ଏବେ ବି ଗୋଟେ ତମର सोशियो इकोनोमिक बैरियर ହେଇକି ଅଛି କାହିଁକି ତମେ ଲେଖିବ କାରଣ सोशियो इकोनोमिक बैरियर ମାନେ କ'ଣ ଲୋକ ସେତେ ଆୱାର ହେଉନାହାନ୍ତି ଠିକ୍ ଟାଇମରେ ମେଡ଼ିସିନ ଖାଉନାହାନ୍ତି ଯଦି ବି ଖାଉଛନ୍ତି ତାକୁ ଛାଡ଼ି ଦେଉଛନ୍ତି ସେଇ ଯୋଗୁଁ ତମର ମଲ୍ଟି ରେଜିଷ୍ଟାନ୍ସ ମାନେ କ'ଣ ବ୍ୟାକ୍ଟେରିଆ ତମ ଭିତରେ ହେଇଯାଉଛନ୍ତି ମାନେ ଯେଉଁ ଅନୁଯାୟୀ ତମ ଗଭର୍ଣ୍ଣମେଣ୍ଟ ନୂଆ ନୂଆ ମେଡ଼ିସିନ ଆଣୁଛି ସେ ଅନୁଯାୟୀ ତାଙ୍କର ବ୍ୟାକ୍ଟେରିଆ ସବୁ ଇଭଲ୍ଭ ହେଇଯାଉଛନ୍ତି ସେଇ ଯୋଗୁଁ ସିଏ ଆଉ ଡାଇରେକ୍ଟଲି କାମ କରୁନାହାନ୍ତି ଏଇଭଳିଆ ତମର କେସେସ୍ ତମର ଆସେ ସେଇ ଯୋଗୁଁ ତାପରେ ତା ସୋସିଓ ଇକୋନୋମିକ୍ କଣ୍ଡିସନ୍ ସବୁ ଲେଖିବ ଆଉ ଆମେ କଥାବାର୍ତ୍ତା ହେବା ଯେତେବେଳେ ନ ବୁଝିପାରିବ ଯେଉଁଟା ଆନ୍ସର୍ ରାଇଟିଂ ସବୁ ହେବ। ତାପରେ କ'ଣ ଡିଜାଷ୍ଟର ସାଇକ୍ଲୋନ୍ ସେନିଆର formation in the Bay of Bengal। Cyclone here is the frequent बोलते सॉइलैंड post monsoon। Cyclone here are frequent in the post monsoon October to November due to the high sea surface temperature named by WMO। छाड़ तापर कौन लिखा है एमटी सेमेरू इंडोनेशिया लोकेटेड ऑन द जाभा आइलैंड पार्ट ऑफ द पैसिफिक रिंग ऑफ फायर वोल्कानो। तापर तुम साकुराजिमा जापान एक्टिव स्टार्टो वोल्कानो इन द क्यूसु ए वोल्कानो ना गुड़ा माने देखुथिबो दीटा वोल्कानो तुम एग्जाम रे आसी एमते ना लिखि देथिबो एटा तुम कोठी अछि एटा को टाइप रो वोल्कानो तुम सुकुराजिमा सॉरी साकुराजिमा जोटा जापान ने अछि इट इज एक्टिव वोल्कानो इन द क्यूसु and empty semeru indonesia re achi located on the java island hala in the pacific ocean। A pacific ring associated with the volcanism and the earthquake। Why Bay of Bengal more prone to the cyclones than the Arabian Sea? Discuss the challenging trends due to the climate change लिख परिबो ना तमर काहेकि बे ऑफ बेंगल तम जियोग्राफी सहिला एबे क्वेश्चन देखो काहेकि बे ऑफ बेंगल ले अधिका साइक्लोन आसुची तमर अरेबियन सी टू। डिस्कस द चैलेंजिंग ट्रेंड्स ड्यू टू द क्लाइमेट चेंज এইটা মতো লেখিব দেখি এই যে এই কোশ্চেন তোমার আসিব হলা এটা লেখিকি দেখিও এটা কোশ্চেন সহজ কোশ্চেনটা তোমার সব পড়া হয়েছে বাস মাইন্ড লগাইবার আছে কুইক স্নিপেট কম সব লেখা হয়েছে তা ভিতরে সিআইআই क्वालिटी रत्न award to the Venu Srinivasan। The award was instituted in the 2019 to recognize the outstanding leadership in the quality management and सरदार पटेल 150th होची सॉरी आज होची सरदार वल्लभ भाई पटेल कर 150th बर्थडे से जो आमर अक्टोबर 31 रे प्रति वर्ष नेशनल यूनिटी डे बना हुए आ नेशनल यूनिटी डे जो अक्टोबर 27 रे अच्छी आमर स्टाच्यू ऑफ यूनिटी भी अच्छी जोटा कि तुम सरदार वल्लभ भाई पटेल कर द आयरन मैन ऑफ इंडिया आंक विषय तुम गोटे क्वेश्चन पचरा जहाँकि तुम आगुरी कही कि जदि आम इकोनोमी एत पैसा सर्ट हो लोक भोकर मरुंच खाया पाऊना तथापि इंडिया एत पैसा खर्च करके गोटे एत बड़ मूर्ति कहीं क्वेश्चन कही आंसर भी तुमको मुझे है।
Misbah on the WhatsApp. Telangana initiative ହେଉଛି leveraging AI and the chatbots to deliver G2C services like birth certificate and ମାନେ government to the customer ନୁହଁ to the client କି ଛାଡ଼ services like to the birth certificate directly on the mobile ତାକୁ କହନ୍ତି ମେସବା ଅନ୍ ଦି ମୋବାଇଲ। ଶୁଣିବ କି ମେସବା ଅନ୍ ଦି ମୋବାଇଲ କ'ଣ? ଏଇଟା ଗୋଟେ ତେଲେଙ୍ଗାନାର ଇନିସିଏଟିଭ୍ ଯେଉଁଟାକି ତୁମ ବାର୍ଥ ସାର୍ଟିଫିକେଟକୁ ଡାଇରେକ୍ଟଲି ମୋବାଇଲରେ ତୁମେ ଦେଖିପାରିବ। Then UN urban growth, India is among the 7 nations driving urban growth. Challenges include slum proliferation जोटा कि तुम SDG 11 ने अच्छी sustainable cities से तारी अंडर UN urban growth अंडर India is among the 7 nations driving the urban growth. ସେଟା ବେଶୀ ଇମ୍ପୋର୍ଟାଣ୍ଟ ନାହିଁ ସେଟା। ବଟ୍ ତମର ଆଜି ହେଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ବାର୍ଥଡେ, ଯିଏକି ତମର 562ଟା ପ୍ରିନ୍ସଲି ଷ୍ଟେଟ୍କୁ ଆମ ଇଣ୍ଡିଆରେ ମିଶାଇଥିଲେ। ଦେନ୍ ତମର CII କ୍ୱାଲିଟି ରତ୍ନ ଆୱାର୍ଡ଼ ଏଇଟା ତମର ଦିଆଯାଏ 2019ରୁ ଦିଆଯାଉଛି। ବେଷ୍ଟ କ୍ୱାଲିଟି ମ୍ୟାନେଜମେଣ୍ଟ ଯାହାର ଥିବ ତାକୁ ଦିଆଯାଏ। ଏଇ ବର୍ଷ ତମର ଦିଆଯାଇଛି ଭେନୁ ଶ୍ରୀନିବାସନକୁ ହେଲା। ଦେନ୍ ହୁଇଜ୍ ଫଲୋଇଂ ଇଜ୍ ଦ ବିସ୍ମାର୍କ ଅଫ୍ ଇଣ୍ଡିଆ ଇଜ୍ ବଲ୍ଲଭ ଭାଇ ପଟେଲ ହେଲା। ଦେନ୍ ଷ୍ଟାଟିକ୍ ଜିକେ କାହିଁ କରିବା, ଆଜି ଟାଇମ୍ ହେଇଗଲାଣି। ଟିକେ ଦେଖିଦିଅ ଆଉ ୟୁକେର ଯେମିତି ଆମେ କ'ଣ କ'ଣ ଆସିଛି ସୋର୍ସେସ୍। ୟୁକେରୁ ଯେମିତି ଆସିଛି ପାର୍ଲାମେଣ୍ଟାରୀ ଗଭର୍ଣ୍ଣମେଣ୍ଟ, ରୁଲ୍ ଅଫ୍ ଲ, ସିଙ୍ଗଲ ସିଟିଜେନସିପ୍, ରିଟ୍ସ। ଦେନ୍ ତମର ୟୁଏସ୍ରୁ ଆସିଛି କ'ଣ ଫଣ୍ଡାମେଣ୍ଟାଲ ରାଇଟ୍ସ, ଜୁଡ଼ିସିଆଲ ରିଭ୍ୟୁ, ଇମ୍ପିଚମେଣ୍ଟ, ଏସବୁ ଆସିଛି ତମର ୟୁଏସ୍ରୁ। ଆୟରଲ୍ୟାଣ୍ଡରୁ DPSP ନୋମିନେସନ୍ ଅଫ୍ ଦି ରାଜ୍ୟସଭା। କାନାଡ଼ାରୁ ଫେଡେରେସନ୍ ୱିଥ୍ ଏ ଷ୍ଟ୍ରଙ୍ଗ ସେଣ୍ଟର ଆଉ ତା'ର ରେସିଡୁଆରୀ ପାୱାର। ଏ ସବୁ ଜିନିଷ ଗଭର୍ଣ୍ଣମେଣ୍ଟ ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ ଆସିଛି ତାଙ୍କ ଆଡ଼ୁ। ୟୁକେରୁ ପାର୍ଲାମେଣ୍ଟାରୀ ଗଭର୍ଣ୍ଣମେଣ୍ଟ, ରୁଲ୍ ଅଫ୍ ଲ ଆଉ ସିଙ୍ଗଲ ସିଟିଜେନସିପ୍ ଆଉ ରିଟ୍ ବି ତମର ଆସିଛି ମାନେ କେଉଁଠୁ ୟୁକେରୁ। ଦେନ୍ ସିଡ୍ୟୁଲ୍ 7 ତମକୁ କହୁଛି ଷ୍ଟେଟ୍ ଲିଷ୍ଟ, କନକରେଣ୍ଟ ଲିଷ୍ଟ, ୟୁନିୟନ୍ ଲିଷ୍ଟ। ସିଡ୍ୟୁଲ୍ 8 ତମକୁ କହୁଛି ଅଫିସିଆଲ ଲାଙ୍ଗୁଏଜ ବିଷୟରେ। ସିଡ୍ୟୁଲ୍ 10 ତମକୁ କହୁଛି ଆଣ୍ଟି ଡିଫେକ୍ସନ୍ ଲ ଉପରେ ଯେଉଁଟାକି 52 ଆମେଣ୍ଡମେଣ୍ଟରେ ହେଇଥିଲା ଆଡ୍। ସିଡ୍ୟୁଲ୍ 11, 12 ତମକୁ କହୁଛି ପଞ୍ଚାୟତ ରାଜ ଆଣ୍ଡ ଦି ମ୍ୟୁନିସିପାଲିଟି ବିଷୟରେ। ମଡ଼ର୍ଣ୍ଣ ହିଷ୍ଟ୍ରିରେ ତମେ ଗାନ୍ଧିଆନ୍ ମୁଭମେଣ୍ଟ ସବୁ ଦେଖିଥିବ। ଚମ୍ପାରନ୍ ତମର 1917ରେ ହେଇଥିଲା ଫାଷ୍ଟ ସିଭିଲ୍ ଡିସୋବିଡିଏନ୍ସ ଇଣ୍ଡିଗୋ ଫାର୍ମର୍ସ ମାନଙ୍କ ଉପରେ। ଅହମଦାବାଦ ମିଲ୍ ଷ୍ଟ୍ରାଇକ୍ 1918ରେ ହେଇଥିଲା ଫାଷ୍ଟ ହଙ୍ଗର ଷ୍ଟ୍ରାଇକ୍। ଖେଡ଼ା ସତ୍ୟାଗ୍ରହ 1918ରେ ହେଇଥିଲା ଫାଷ୍ଟ ନନ୍ କୋପରେସନ୍ ତମର 1920ରେ ହେଇଥିଲା। ରିଟର୍ନ ଅଫ୍ ଦି କେସରୀ ହିନ୍ଦ ମେଡାଲ ଗାନ୍ଧୀ ଦେଇଥିଲେ। ସିଭିଲ୍ ଡିସୋବିଡିଏନ୍ସ ମୁଭମେଣ୍ଟ 1930ରେ ହେଇଥିଲା, ତାକୁ ଦାଣ୍ଡି ମାର୍ଚ୍ଚ ଉପରେ ଆମେ ଜାଣନ୍ତି। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଡୁ ଅର୍ ଡାଏ 1942ରେ ହେଇଥିଲା। ଇମ୍ପୋର୍ଟାଣ୍ଟ ସେସନ୍ ସବୁ କ'ଣ କରିଥିଲା? ସୁରତ ସ୍ପ୍ଲିଟ୍ ଆମର ହେଇଥିଲା 1907ରେ ବିଟୱିନ୍ ଦି ମଡରେଟ୍ ଆଣ୍ଡ ଦି ଏକ୍ସଟ୍ରିମିଟ୍ସ। 1916ରେ ଲକ୍ଷ୍ନୌ ପ୍ୟାକ୍ଟ ହେଇଥିଲା ଯେଉଁଠିକି ରିୟୁନିୟନ୍ ହେଇଥିଲା କେଉଁଠି ନା ମୁସଲିମ ଲିଗ୍ ଆଉ ସବୁ କଂଗ୍ରେସଙ୍କର। 1929ରେ ତମର ପୂର୍ଣ୍ଣ ସ୍ୱରାଜର ରେଜଲ୍ୟୁସନ୍ ପାସ୍ ହେଇଥିଲା ବାଇ ଦି ଜବାହରଲାଲ ନେହେରୁ। 1931ରେ କରାଚି ରେଜଲ୍ୟୁସନ୍ରେ ଫଣ୍ଡାମେଣ୍ଟାଲ ରାଇଟ୍ର ରେଜଲ୍ୟୁସନ୍ ହେଇଥିଲା ପ୍ରେସିଡେଣ୍ଟସିପ୍ ଅଫ୍ ପଟେଲ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରେସିଡେଣ୍ଟସିପ୍ରେ ଫଣ୍ଡାମେଣ୍ଟାଲ ରାଇଟ୍ର ରେଜଲ୍ୟୁସନ୍ ହେଇଥିଲା। ଇଣ୍ଡିଆନ୍ ଜିଓଗ୍ରାଫି, ଇଣ୍ଡସ୍ ନଦୀର ସବ୍ କାଟାଗୋରୀ ମାନେ ଟ୍ରିବ୍ୟୁଟାରୀ ସବୁ କିଏ କିଏ? ଝେଲମ, ଚେନାବ, ରବି, ବ୍ୟାସ, ସତଲେଜ। ଗଙ୍ଗାର ଅରିଜିନେଟ୍ ଆଜ୍ ଦି ଭାଗୀରଥୀ ଫ୍ରମ୍ ଦି ଗଙ୍ଗୋତ୍ରୀ। ଗଙ୍ଗୋତ୍ରୀରୁ ସେ ଯେତେବେଳେ ଆସିଛି ଭାଗୀରଥୀ ନାଁରେ ଆସିଛି। ମିଟ୍ ଅଲକନନ୍ଦା ଆଣ୍ଡ ଦି ଦେବପ୍ରୟାଗରେ ଯାଇକି ଅଲକନନ୍ଦା ସହିତ ମିଶିଛି। ଦେନ୍ ତୋର ଭାଗୀରଥୀ ଆଉ ଅଲକନନ୍ଦା ଆସିକି ବାହାରକୁ ତୋର ମାନେ କ'ଣ ତା ସାଇଡ଼୍ରେ ଫ୍ଲୋ ହେଇ ଆଉ 4ଟା ପ୍ରୟାଗ, ଦେବ ପ୍ରୟାଗ, ନନ୍ଦ ପ୍ରୟାଗ, ବିଷ୍ଣୁ ପ୍ରୟାଗ ହେଇ ଲାଷ୍ଟ ଯେଉଁ ଆସିବ ତାକୁ ଆମେ କହିବା ଯାଇକି ଗଙ୍ଗା ନଦୀ। ଗୋଦାବରୀକୁ କୁହନ୍ତି ଦକ୍ଷିଣୀ ଗଙ୍ଗା, ଲଙ୍ଗେଷ୍ଟ ପେନିସୁଲାର ରିଭର। ଅରିଜିନ୍ ହେଉଛି ତ୍ରିମ୍ବାକେଶ୍ୱର, ନାସିକ ଯେଉଁଟା ଅଛି। ୱେଷ୍ଟ ଫ୍ଲୋଇଂ ରିଭର ହେଉଛି ତମର ନର୍ମଦା ଆଉ ତାପ୍ତି। ଜୋଜିଲା ପାସ୍ କନେକ୍ଟ କରେ ଶ୍ରୀନଗର ଲେହକୁ। ସିପକିଲା ପାସ୍ ହିମାଚଳ ଟୁ ତିବେତ। ନାଥୁଲା ପାସ୍ ସିକିମ୍ ଟୁ ତିବେତ। ଲିପୁଲେଖ ଉତ୍ତରାଖଣ୍ଡ ରୁଟ୍ ଟୁ ମାନସରୋବର। ପାଲଘାଟ ହେଉଛି ତମର କେରଲା ଟୁ ତାମିଲନାଡୁ ହେଲା। ପାଲଘାଟ, ଥାଲଘାଟ, ବୋରଘାଟ ୱେଷ୍ଟର୍ଣ୍ଣ ଘାଟ ରହିଛି ସବୁ। ଦେନ୍ ଇକୋନୋମିରେ ଏଗୁଡ଼ା ସବୁ ତୁମକୁ କହିଥିଲି। ରେପୋ ଫେପୋ। ବ୍ୟାଙ୍କିଂ ଦେଖିଦିଅ 1934ରେ RBI ଆକ୍ଟ ଆମର ହେଲା ପାସ୍। 1935ରେ RBI ଏଷ୍ଟାବ୍ଲିଶ୍ ହେଇଗଲା। ହିଲ୍ଟନ୍ ୟଙ୍ଗ କମିଶନ ଦ୍ୱାରା ତମର RBI ଏଷ୍ଟାବ୍ଲିଶ୍ ହେଇଗଲା। 1949ରେ ନ୍ୟାସନାଲାଇଜେସନ୍ ହେଲା RBIର। 1969ରେ ନ୍ୟାସନାଲାଇଜେସନ୍ ଅଫ୍ ଦି 14 ମେଜର ବ୍ୟାଙ୍କ ଅଣ୍ଡର ଦି ଇନ୍ଦିରା ଗାନ୍ଧୀ ଗଭର୍ଣ୍ଣମେଣ୍ଟ। 1980ରେ ନ୍ୟାସନାଲାଇଜେସନ୍ ଅଫ୍ ଦି 6 ଆଉ 6ଟା ବ୍ୟାଙ୍କ ହେଇଗଲା ତମର ନ୍ୟାସନାଲାଇଜ୍। ଦେନ୍ ତମ ଏନଭାରମେଣ୍ଟ ଉପରେ ତମର 1972ରେ ତମର ଆସିଥିଲା ଏନଭାରମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟ, ଯେଉଁଟା ତମର 2022ରେ ଚେଞ୍ଜ ହେଇଛି।
କ'ଣ କ'ଣ ଚେଞ୍ଜ ହେଇଛି ତୁମକୁ କହିଥିଲି, ନହେଲେ ସେ କରେଣ୍ଟ ଆଫେୟାର ଆଇଲା ଆମେ ଦେଖିବା। ଏନଭାରମେଣ୍ଟାଲ ପ୍ରୋଟେକ୍ସନ୍ ଆକ୍ଟ ଅଫ୍ 1986 ଅମ୍ବ୍ରେଲା ଲେଜିସ୍ଲେସନ୍ ଆଫ୍ଟର ଦି ଭୋପାଲ ଗ୍ୟାସ୍ ଟ୍ରାଜେଡି। ଭୋପାଲ ଗ୍ୟାସ୍ ଟ୍ରାଜେଡି ପରେ ଏଇଟା ଗୋଟେ ଅମ୍ବ୍ରେଲା ଲେଜିସ୍ଲେସନ୍ ଆସିଲା, ଯାହା ଭିତରେ ଆହୁରି ବହୁତ ସାରା ଆକ୍ଟ ଅଛି। ତାକୁ କହନ୍ତି ଏନଭାରମେଣ୍ଟାଲ ପ୍ରୋଟେକ୍ସନ୍ ଆକ୍ଟ ଅଫ୍ 1986। ତାପରେ ଫରେଷ୍ଟ ରାଇଟ୍ ଆକ୍ଟ, ରାଇଟ୍ ଟୁ ଦି ଫରେଷ୍ଟ ଡୁଏଲିଂ କମ୍ୟୁନିଟିଜ୍ ତମର ଫାର୍ଷ୍ଟ ଟାଇମ୍ ପାଇଁ ଆସିଲା ଫରେଷ୍ଟ ରାଇଟ୍ ଆକ୍ଟ ଅଫ୍ 2006ରେ। ବାୟୋଡାଇଭର୍ସିଟି ଆକ୍ଟ ତମର ଏଷ୍ଟାବ୍ଲିଶ ହେଲା 2002, ଯାହାଦ୍ୱାରା ତମର ନ୍ୟାସନାଲ୍ ବାୟୋଡାଇଭର୍ସିଟି ଅଥରିଟି ଆସିଲା। ଯଦି ପଚରା ହେବ କି ନ୍ୟାସନାଲ୍ ବାୟୋଡାଇଭର୍ସିଟି ଅଥରିଟି ଇଜ୍ ଏ କନଷ୍ଟିଟ୍ୟୁସନାଲ୍ ଅର୍ ଷ୍ଟାଟ୍ୟୁଟାରୀ ବଡି, ଏମିତି କ୍ୱେଶ୍ଚିନ୍ ଆସେ, ତ ବାୟୋଡାଇଭର୍ସିଟି ଆକ୍ଟ 2002 ୱାଇଜ୍ ଏଟା ଗୋଟେ ତମର ଷ୍ଟାଟ୍ୟୁଟାରୀ ବଡି। ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ କନଭେନସନ୍ରେ ତମର ରାମସାର କନଭେନସନ୍ ଆସିଥିଲା 1971 ତମର ୱେଟଲ୍ୟାଣ୍ଡ ପାଇଁ। ଦେନ୍ ମଣ୍ଟ୍ରିଆଲ ପ୍ରୋଟୋକଲ୍ 1987 ଓଜୋନ୍ ଡିପ୍ଲେସନ୍ ପାଇଁ। କ୍ୟୋଟୋ ପ୍ରୋଟୋକଲ୍ 1997 ତମର ଗ୍ରୀନ୍ ହାଉସ୍ ଗ୍ୟାସ୍ର ଏମିସନ୍କୁ କମେଇବା ପାଇଁ, ସେଇଠି ତମର ଆସିଥିଲା କମନ୍ ବଟ୍ ଡିଫରେନ୍ସିଏଟେଡ୍ ରେସ୍ପନ୍ସିବିଲିଟି କ୍ୟୋଟୋ ପ୍ରୋଟୋକଲ୍। ନାୟୋଗା ପ୍ରୋଟୋକଲ୍ ଆସେସ୍ ଆଣ୍ଡ ଦି ବେନିଫିଟ୍ ସେୟାରିଂ ହେଲା। ତମର ଚାରିଟା ରାମସାର 1971, ମଣ୍ଟ୍ରିଆଲ 1987, କ୍ୟୋଟୋ 1997, ନାୟୋଗା 2010। ତମର ମଣ୍ଟ୍ରିଆଲଟା ତମର ଓଜୋନ୍ ଡିପ୍ଲେସନ୍ ପାଇଁ। ବାସ୍ ତମର ଏତିକି ଥିଲା। ନାଇଁ ଆଜି ଟିକେ ବଡ଼ ହେଇଗଲା ବୋଧେ। ହଉ ଛାଡ଼, ଯାହା ହେଲା। ଆଉ ଗୋଟେ ଅଛି ନା ଯିବା? ଏଇ ଯୋଉ କହିଲେ ଯୋଉ ଆଜି ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଜନ୍ମଦିନ, ଆଜି ତ ନୁହଁ ବୋଧେ? କେବେ ମୁଁ ତ କେବେ ମଝିରେ ଦେଖିଥିଲି। ଦେଖିଲୁ କେବେ? ସର୍ଦ୍ଦାର ନ୍ୟୁଜ୍ ଏଇଟା ମାନେ